नमस्कार, जय जगन्नाथ। पुणि थरे समस्त को आज पुणि थरे लाइव रे आमे आसे। आज लाइव रे आमे ओडिशा रे जने दक्ष प्लेयर को इनवाइट करिबा, जहां को बैटिंग रे आमे टेनिस बॉल क्रिकेट रे देखीचे, कॉर्फ बॉल फॉर्मेट रे देखीचे। तांको फिटनेस आउ तांको बैटिंग सर्वदा दर्शक मान को प्रभावित करिछि। आज तांको आमे अतिथि रूपे पाइछे, आउ आमे तांको वर्तमान इनवाइट करिबा आम लाइव को। नमस्कार, आम सहित जोड़ी ओडिशा क्रिकेट रे दक्ष बैट्समैन आपने निश्चय जानते टेनिस बॉल क्रिकेट प्रोफेशनल क्रिकेट कॉर्फ बॉल क्रिकेट देखीचे, बैटिंग रे सर्वदा से विपक्ष टीम मान गोटे बड़ प्रश्नवाची सृष्टि करती, बहुत भल भल इनिंग खेली क्रिकेट क्यारिअर में। आम सहित जोड़ी आज उत्तम महांति, आपको स्वागत। ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଯେ ତମେ ଆମ ଚ୍ୟାନେଲରେ ଆମକୁ ସୁଯୋଗ ମିଳିଲା କିଛି ବିପଦ କହିବା ପାଇଁ, ମାନେ ମୋ ସାନ ଭାଇ ବଡ ଭାଇ ମାନଙ୍କୁ। ପ୍ରଥମେ ଆପଣଙ୍କ ପାଖକୁ ଆସିବା, ଆଉ ଉତ୍ତମ ମହାନ୍ତି, କ୍ରିକେଟ ଖେଳିବା କେମିତି କଣ ଷ୍ଟାର୍ଟ ହେଇଥିଲା? କ୍ରିକେଟ ଖେଳିବା ବହୁତ ମୁଁ କମ୍ ଇଏରେ ଷ୍ଟାର୍ଟ କରିଛି, 2017 କ୍ରିକେଟ ଷ୍ଟାର୍ଟ କରିଛି। ଆଗରୁ ବଡି ବିଲ୍ଡିଂ କରୁଥିଲି, ଜିମ୍ରେ ଥାଏ ଆଉ 2017 ଷ୍ଟାର୍ଟ କଲି। ଆଜ୍ଞା, ତ ଆପଣ ପ୍ରଥମେ କୋଉଠି ରୁହନ୍ତି, ଆଉ ଘରେ ସବୁ କିଏ କିଏ ଅଛନ୍ତି? ଘରେ ମୋ ମିସେସ୍ ଅଛି, ମୋ ପୁଅ ଅଛନ୍ତି, ମୁଁ ଆମେ 2017। ଆଚ୍ଛା, କ୍ରିକେଟ ଖେଳିବାରେ ଘରେ ସପୋର୍ଟ ମିଳିଥାଏ ନା ନାହିଁ? ମୋ ମିସେସ୍ ବହୁତ ସପୋର୍ଟ କରନ୍ତି। ଆଚ୍ଛା, 2017 ମସିହାରେ କ୍ରିକେଟ जो कैरियर स्टार्ट ହେଇଥିଲା ତା ପୂର୍ବରୁ କେବେ ଆରମ୍ଭ ହେଇଥିଲା, ନା 2017 ରୁ ହିଁ ପ୍ରଥମ କ୍ରିକେଟ ଖେଳିବା ଆରମ୍ଭ ହେଇଥିଲା? ତୁ ମୁ ପ୍ରଥମେ ବହୁତ ଟିମରେ ନର୍ମାଲି ଯାଇକି ଏକ୍ସଟ୍ରା ଚାର୍ଜ ଇଲେଭେନ୍, ପ୍ରଥମେ ଯାଇକି ଚାର୍ଜ ଇଲେଭେନ୍ରେ ଏକ୍ସଟ୍ରା ବସିକି ଆସି ଜଣେ ଡାକନ୍ତି ଖେଳିବା ପାଇଁ। ତାପରେ ବିନ୍ଦାସ ପଟେ ମ୍ୟାଚ୍ ଗୋଟେ ଖେଳିଲି ପୋତା ପୋଖରୀରେ, ଯୋଉଠି ଗୋଟେ କ୍ୟାଚ୍ ଧରି ମୋ ଲିଗାମେଣ୍ଟ ଛିଡ଼ିଗଲା। ତାପରେ 2-3 ବର୍ଷ ଖେଳିଲି, ତାପରେ ମୁମତାଜେଇ ଆମର ହଟଷ୍ଟାର ଗୋଟେ ଟିମ୍ ଥିଲା, ମୁମତାଜେଇ କରିଥିଲେ ସେ ଟିମ୍ରେ, ସେଠି ତାଙ୍କ ଟିମ୍ରେ କିଛିଟା ମ୍ୟାଚ୍ ଖେଳିଲି। ତ ସେଇ ପୋତା ପୋଖରୀରେ ମୋତେ ଗୋଟେ ମ୍ୟାଚ୍ରେ ମୁମତାଜେଇ ଡ୍ରପ୍ କରିଦେଇଥିଲେ, ଯେବେ ଡ୍ରପ୍ କରିଦେଲେ ମୋତେ ସେଇ 2017 ବେଳକୁ ଡ୍ରପ୍ ହେଇଗଲି। ଯେଉଁ ମ୍ୟାଚ୍ ରେଡି ହେଲା ବେଳକୁ ମୁଁ ଜାଣିଲି ଯେ ମୁଁ ମୋତେ ଭଲ କ୍ରିକେଟରେ ନୁହଁ ବୋଲି ମୋତେ ଆଜି ଡ୍ରପ୍ କରାହେଲା। ତ ମୁଁ ସେଠୁ କି 2 ବର୍ଷେ ଖେଳିଲିନି କୌଣସି ମ୍ୟାଚ୍, ପ୍ରାକ୍ଟିସ୍ କଲି, ଆଉ ମୁଁ ଯାହା କତିରେ ପ୍ରାକ୍ଟିସ୍ କଲି ସେକୁ ଅଲ୍ ଓଡ଼ିଶା ପିଲା ବି ବହୁତ ସାରା ଜାଣିଛନ୍ତି, ଇଏ ରାଜା ନାମରେ ପରିଚୟ। ସେ ମୋତେ ଏତେ ସାରା ପେସ୍ରେ ମୋତେ ଖେଳିଦେଲେ ଯେ କି ମୋତେ ପେସ୍ ବୋଲି କିଛି କାଟୁ କରେନି, କର୍ଫ ବଲ୍ ହଉ ଟେନିସ୍ ବଲ୍ ହଉ କୋଉ ପେସ୍ ମୋତେ କାଟୁ କରେନି ସେ, ଏତେ ମାନେ ତା ପାଖରେ ଏତେ ପ୍ରାକ୍ଟିସ୍ କଲି। ତାପରେ ସେଦିନ ତା ନେକ୍ସଟ ଇୟରକୁ ଓହ୍ଲେଇଲି ଖେଳିବା ପାଇଁ। କ୍ରିକେଟ ଖେଳିବାର ଯୋଉ ସଂଘର୍ଷମୟ ଜୀବନ ଥିଲା, ତ ତା ଭିତରେ ଆପଣ ଏବେ କର୍ମମୟ ଜୀବନ କଣ କରୁଛନ୍ତି? ଗାଡି ଚଲଉଛି, ଡ୍ରାଇଭିଂ, ଆଉ ମିସେସ୍ ମୋତେ ବହୁତ ସପୋର୍ଟ କରେ କି କ୍ରିକେଟ ଖେଳିବା ପାଇଁ, ସମୟ ବି ବହୁତ ଇଏ କରନ୍ତି। ମ୍ୟାଚ୍ ଥିଲା ମୋର ଧର ମିସେସ୍କୁ ନେଇକି ଯିବାର ଅଛି ତାଙ୍କ ଡ୍ୟୁଟି ଛାଡ଼ିବା ପାଇଁ, ସିଏ ନିଜେ ସେଟାକୁ ମ୍ୟାନେଜ୍ କରିଦିଅନ୍ତି, ମୋତେ କ୍ରିକେଟ ପାଇଁ ବହୁତ ସପୋର୍ଟ କରନ୍ତି। ନାଇଁ, କେଉଁ ଟୁର୍ଣ୍ଣାମେଣ୍ଟରେ ଫାଷ୍ଟ କ୍ରିକେଟ ଖେଳିବା ଆରମ୍ଭ ହୋଇଥିଲା, ଆଉ ଯେତେବେଳେ ଆପଣଙ୍କ କ୍ରିକେଟ କ୍ୟାରିଅର ଆରମ୍ଭ ହୋଇଥିଲା କେଉଁ ଟୁର୍ଣ୍ଣାମେଣ୍ଟ ଆପଣଙ୍କୁ ଫାଷ୍ଟ ସୁଯୋଗ ମିଳିଥିଲା? ଫାଷ୍ଟ ସୁଯୋଗ ତ ମୋତେ ମାନେ ଯେମିତି ତ ଷ୍ଟାର୍ଟିଂ ତ କରିଥିଲି ଚାର୍ଜ ଇଲେଭେନରୁ, କିନ୍ତୁ ତାପରେ ମୋତେ ଆଇସ୍ ଇଲେଭେନର ପ୍ରଥମ ମ୍ୟାଚ୍ ଯୋଉଟା ଧୋନି କରିଥିଲେ ସେଟା କ'ଣ ସେ ଟ୍ରଫିଟା ଥିଲା, ଧୋନି ଟୁର୍ଣ୍ଣାମେଣ୍ଟ କରୁଥିଲେ ଫାଷ୍ଟ, ସେଇଟା ଥିଲା ତାଙ୍କର ପଡ଼ିଆରେ ଗୋଟେ ଆଇସ୍ ଇଲେଭେନ ଚମ୍ପିଅନ୍ ହେଇଥିଲା। ଆଜ୍ଞା, ସେଇଠି ଫାଷ୍ଟ ମୋତେ ବହୁତ ଭଲ ସୁଯୋଗ ମିଳିଥିଲା ଆଇସ୍ ଇଲେଭେନରେ, ଯୋଉଟା ଆମେ ଚମ୍ପିଅନ୍ ହେଇଥିଲୁ, ସେଥିରେ ବହୁତ ଭଲ ଭଲ ପିଲା ବି ଆମ ପଟରେ ଖେଳୁଥିଲେ। ଟେନିସ୍ କ୍ରିକେଟ ସହିତ କର୍ଫ ବଲ୍ କ୍ରିକେଟ ଖେଳିବା କଷ୍ଟ ହେଇଥାଏ କିଛି ଆପଣଙ୍କୁ? କଷ୍ଟ କିଛି ନଥାଏ, କର୍ଫ ବଲ୍ ଟିକେ ଡାଉନ୍ ଥାଏ, ଆଉ ଟେନିସ୍ ବଲ୍ ଟିକେ ହାଇଟ୍ ଉଠେ, କିନ୍ତୁ କର୍ଫ ବଲ୍ଟା ବହୁତ ଖେଳିବା ପାଇଁ ଟେନିସ୍ ବଲ୍ ଅପେକ୍ଷା। ଆଚ୍ଛା, ତ ଏ ସେସନରେ କେତେଟା ଟୁର୍ଣ୍ଣାମେଣ୍ଟରେ ଆପଣଙ୍କ ଶତକୀୟ ଇନିଂସ ଆସିଛି କର୍ଫ ବଲ୍ କ୍ରିକେଟରେ?
କର୍ପର ସିଜିନରେ ମୁଁ 12ଟା ଶତକ ମାରିଛି ଆଉ ଟେନିସ ବଲ୍ ତ କହି ହବନି ବହୁତ କମ୍ ଟେନିସ ବଲ୍ରେ 6 ଓଭରିଆ ମ୍ୟାଚ୍ରେ 2ଟା ଖଣ୍ଡେ 100 ମାରିଛି ଗୋଟେ 17 ବଲ୍ 17 ଛକା ମାରିଥିଲି ସେଇଟା କନେଇପୁର ଟୁର୍ଣ୍ଣାମେଣ୍ଟ ହଉଥିଲା ବ୍ଲୁମୁନ୍ ପଟେ ଖେଳୁଥିଲି ଆଉ ଆଉ ଗୋଟେ ଖେଳୁଥିଲି ଏଠି ଆଉ ଗୋଟେ ଥିଲା ଶତକ ଏଇଠି ଗୋଟେ ପାଖିଆ ଟୁର୍ଣ୍ଣାମେଣ୍ଟଟା କହିପାରୁନି ମାନେ ଲୋକାଲି ଟୁର୍ଣ୍ଣାମେଣ୍ଟ ଗୋଟେ ମାନେ ନ କମ୍ ଇନଭେଷ୍ଟ ଥିଲା ମେଜର ଡିଫରେନ୍ସ କ'ଣ ରହିଥାଏ କର୍ଫ ବଲ୍ କ୍ରିକେଟ ଆଉ ଟେନିସ୍ ବଲ୍ ଭିତରେ? ଟେନିସ୍ ବଲ୍ ଇଜି ଲାଗେ ଏଥିପାଇଁ ଯେ କି ମାନେ ଭୟ ଲାଗେନି ଯେ ବଲ୍ ପେସ୍ ଅନୁସାରେ କିନ୍ତୁ କର୍ଫ ବଲ୍ ଗୋଟେ ଭଲ ପେସ୍ ପଡ଼ିଗଲେ ଭୟ ଲାଗେ କାହିଁକି ନା ସବୁ ପିଲାଙ୍କୁ କହିପାରିବିନି ଯେଉଁମାନେ ନୂଆ ଖେଳୁଥିବେ ତାଙ୍କୁ ଭୟ ଲାଗେ ଯେ ଇଞ୍ଜୋର ହେଇଯିବା କାଳେ ଆଉ କର୍ଫ ବଲ୍ ଫର୍ମାଟ 20 ଓଭରିଆ ଯେ କି ଯେଉଁମାନେ ଆମ ଟେନିସ୍ ବଲ୍ ଖେଳୁଛନ୍ତି କିଛିଟା ପିଲା ଅଛନ୍ତି ଯେଉଁମାନେ କର୍ଫ ବଲ୍ ଫର୍ମାଟ 20 ଓଭରିଆ ଖେଳିବା ପାଇଁ ସେମାନଙ୍କୁ ଇଚ୍ଛା କରନ୍ତିନି କାରଣ ସହଜ ମିଳିଯାଏ 6 ଓଭରିଆରେ ଆଉ 20 ଓଭରିଆ ଖେଳିବାକୁ ଇଚ୍ଛା କରନ୍ତିନି ତ କର୍ଫ ବଲ୍ କ୍ରିକେଟ ରେ ବହୁତ ବର୍ଷ ହେଲାଣି ଆପଣ ଖେଳି ଆସୁଛନ୍ତି, ତ ଏମିତି କିଛି ମେମୋରି ଅଛି କର୍ଫ ବଲ୍ କ୍ରିକେଟ ରେ ଯୋଉଟା କି ଆପଣ ସେୟାର କରିବେ ଆମ ସହିତ? କର୍ଫବଲ୍ କ୍ରିକେଟରେ ବହୁତ ସାରା ମେମୋରି ଅଛି ବହୁତ ଭଲ ଭଲ ମ୍ୟାଚ୍ ବି ଅଛି ଯୋଉ ମ୍ୟାଚ୍ ମୁଁ ମାନେ ୱାନ୍ ସାଇଡ୍ ଜିତେଇ ପାରିଛି ଟିମ୍କୁ ଫାର୍ଷ୍ଟ ମଞ୍ଚେଶ୍ୱର ଖେଳି କ୍ରିକେଟ ମଞ୍ଚେଶ୍ୱର ଆମର ମଞ୍ଚେଶ୍ୱର ପଟେ ଖେଳିଲି ବହୁତ ସାରା ମ୍ୟାଚ୍ ଯିଏକି ଫତେଗଡ଼ ଟୁର୍ଣ୍ଣାମେଣ୍ଟରେ 2 ବର୍ଷ 3 ବର୍ଷ ଚମ୍ପିୟନ୍ ହେଇଛି ଫତେଗଡ଼ରେ ତାପରେ ମଞ୍ଚେଶ୍ୱର ଏଗ୍ନେଷ୍ଟ ଗୋଟେ ମ୍ୟାଚ୍ ଖେଳିଥିଲି କୁମାର ବର୍ଷ ବହୁତ କଳାପଥର ହେଉଥିଲା ଯିଏକି 157 ମାରିଥିଲି ସେଥିରେ ସମସ୍ତେ ଭଲ ପ୍ଲେୟାର ମାନେ ଥିଲେ ସେଠି ପିତମଦୀପ ଦାସ ଥିଲା ସେପଟେ କାନା ମହାନ୍ତି ଦୁଷ୍ମନ୍ତ ଅଭୟ ବାପୁନି ପେସ୍ ବୋଲର ବାପୁନି ଅଛନ୍ତି ତାପରେ ଆଉ ତାଙ୍କ ପଟେ ଥିଲେ ପିତମଦୀପ ଦାସ ଜିମି ଯିଏ ପେସ୍ ବୋଲର ରଞ୍ଜି ଟ୍ରଫି ସେମାନେ ଥିଲେ ତାଙ୍କ ପଟେ ନିରଞ୍ଜନ ନିରୁଭାଇ ଥିଲେ ନିରଞ୍ଜନ ବେହେରା ଯିଏ ଖେଳନ୍ତି ଜେମ୍ ଡି ପଟେ ସିଏ ବି ଥିଲେ ଏଗ୍ନେଷ୍ଟ ଏକ ସଲମନ ଥିଲେ ଏସ୍ କେ ସଲମନ ମାନେ ଭଲ ଟିମ୍ ଏଗ୍ନେଷ୍ଟ ମ୍ୟାଚ୍ ଗୋଟେ ବହୁତ ଭଲ ମ୍ୟାଚ୍ ହେଇଥିଲା ଯୋଉଟା ଆମେ ଚମ୍ପିୟନ ଜିତିଥିଲୁ ସେଠି ଫାଇନାଲ ଅବଶ୍ୟ ହାରି ଯାଇଥିଲୁ କଳିଙ୍ଗଠୁ କିନ୍ତୁ ବହୁତ ଭଲ ମ୍ୟାଚ୍ ଥିଲା ତ ଫତେଗଡ଼ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଉ ଗୋଟେ ବିଶେଷତ୍ୱ ଥାଏ କି ସେଠାରେ ଦର୍ଶକ, ତ ସେଇଟା କେମିତି କଣ ଲାଗେ? ବହୁତ ସାରା ସେମିତି ଦର୍ଶକ ଆପଣ କୋଉଠି ପାଇବେନି କୋଉ ଟୁର୍ଣ୍ଣାମେଣ୍ଟରେ ଆଉ ସେଠିକାର ଯିଏ ଟୁର୍ଣ୍ଣାମେଣ୍ଟ କରୁଛନ୍ତି ବେଣୁଧର ପ୍ରଧାନ ମାନେ ସେ ଏତେ ଲୋକଙ୍କ ପାଇଁ ଖାଇବା କରନ୍ତି ଏତେ ଦର୍ଶକ ଆସନ୍ତି କେହି ଉପାସ ଯାଆନ୍ତିନି ମାନେ ବହୁତ ଲୋକଙ୍କ ପାଇଁ ସେ ଖାଇବା ଆୟୋଜନ କରନ୍ତି ଏକୁଟିଆ ଟୁର୍ଣ୍ଣାମେଣ୍ଟ କରନ୍ତି ବହୁତ ଭଲ ଲାଗେ ତାଙ୍କ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ଆମେ ଅପେକ୍ଷା କରିଥାଉ କେତେବେଳେ ପତାକା ଟୁର୍ଣ୍ଣାମେଣ୍ଟ ହବ ଯେକି ଆମକୁ ସୁଯୋଗ ମିଳିବ ଖେଳିବା ପାଇଁ ସେ ଗ୍ରାଉଣ୍ଡରେ ତ କର୍ଫ ବଲ୍ କ୍ରିକେଟରେ ଆପଣଙ୍କୁ ବହୁତ ସାରା ଭଲ ଇନିଂସ ଆମେ ଦେଖିଛେ, ତେବେ ଉତ୍ତମ ଭାଇ ଆମ ପ୍ରିୟ ନଣ୍ଡାଇଙ୍କୁ ପରବର୍ତ୍ତୀ ପ୍ରଶ୍ନ କି ଟିମ୍ ସିଡି ଲାୟନ୍ସ ସହିତ କେମିତି କଣ ଜଡିତ ହେଲେ ଆଉ ଆପଣଙ୍କ ଟିମ୍ ବିଷୟରେ କିଛି କହିବେ? ସ୍ୱିଜରଲ୍ୟାଣ୍ଡ ଡ୍ରିମ୍ସରେ ମୁଁ ଆଗେ ତ ଷ୍ଟାର୍ଟିଂ ଖେଳୁଥିଲି 2ଟା ଖଣ୍ଡେ ମ୍ୟାଚ୍ ଖେଳିଛି ସେମିତି ନର୍ମାଲି ଯାଇକି ବ୍ଲୁମ୍ ମାନେ ଖେଳିଲା ବେଳେ ଖେଳିଛି ତାପରେ ଇଚ୍ଛା ହେଲା ଯେ ଘର ପାଖରେ ଟିମ୍ ଆଉ ମାନେ ବାବାଇଙ୍କ ବ୍ୟବହାର ଭଲ ଥାଏ ମାନେ ଆକାଶ ବାବାଇ ଆଶିଷ ନୌସାଦ ମାନେ ହୋଲ୍ ଟିମ୍ ମେମ୍ବର ଆମର ବହୁତ ଭଲ ବ୍ୟବହାର ଥାଏ ତାଙ୍କର ବଦଳାନ୍ତି ବହୁତ ରେସ୍ପେକ୍ଟ ବି ଦିଅନ୍ତି କିନ୍ତୁ ଘର ପାଖରେ ଯଦି ଇଚ୍ଛା ଲାଗିଲା ଯେ ନାଇଁ ମୁଁ ଘର ପାଖ ଟିମ୍ କି ଟିକେ ସପୋର୍ଟ କରି ଖେଳିବି ଆଉ ମୁଁ ଯେତେଟା ମ୍ୟାଚ୍ ବି ଖେଳିଛି ସିଡି ଲାଇନ୍ରେ ବହୁତ ରେଜଲ୍ଟ ପାଇଛି ଆମେ ମୁଁ ଏକୁଟିଆ ବୋଲି ନୁହଁ ବହୁତ ସାରା ପିଲା ଆମର ରେଜଲ୍ଟ ଦେଇଛନ୍ତି ବ୍ୟାଟିଂ ହଉ ବୋଲିଂ ହଉ ଆଉ ପ୍ରଥମେ ବୋଲିଂ ଆମ ନୂଆ ବଲ୍ ଅକ୍ଷୟ ପକେଇ ଦିଅନ୍ତି ଅକ୍ଷୟ ସ୍ୱାଇଁ ତାପରେ ସେକେଣ୍ଡରେ ଫୁଲଫୁଲ ହେଇ ପକାନ୍ତି ଯିଏକି ଭଲ ବୋଲର ଅଲରାଉଣ୍ଡର ହିସାବରେ କିନ୍ତୁ ଭଲ ବୋଲର ଯିଏକି ତାଙ୍କ ଭଳିଆ ବୋଲର ପଟରେ ବହୁତ କମ୍ ମିଳିବେ ଯିଏକି କେତେବେଳେ ମ୍ୟାଚ୍ ଚେଞ୍ଜ କରିଦେବେ ସେ ନିଜେ ବି କହିହବନି ଟିମ୍ରେ ବହୁତ ସାରା ଭଲ ବୋଲିଂ ଫୁଲଫୁଲେଇ କରନ୍ତି ଅକ୍ଷୟ ବି ଭଲ ପକାଏ ତାପରେ ବ୍ୟାକଅପ୍ ଦେଇଛନ୍ତି ଆଶିଷ ଏବେ ଆମର ନୂଆ ପିଲା ଜଏନ୍ ହେଇଗଲେନି ଆଶିଷ ଶଶାଙ୍କ ଯିଏକି ବ୍ୟାକଅପ୍ ହେଇଗଲେ ଆଶିଷ ଟିକେ ଆଉ ତାପରେ ଆଉ ନର୍ମାଲି ଯେତିକି ବ୍ୟାଟିଂରେ ବହୁତ ସାରା ବ୍ୟାଟ୍ସମ୍ୟାନ୍ ବସିଯାଆନ୍ତି ଆମ ଟିମ୍ରେ ଯିଏକି କେ କେ କାଳୁ ସେ ବ୍ୟାଟିଂ ପାଏନି ସୂର୍ଯ୍ୟା ବୋଧ ବ୍ୟାଟିଂ ପାଏନି ଛୋଟ ସିପୁ ସେ ବ୍ୟାଟିଂ ପାଏନି ଏ ବାଦଲ ମୁଁ ନିହାର ବଡ଼କାଳିଆ ଆମମାନଙ୍କର ମ୍ୟାଚ୍ ମାନେ ଆମ ବ୍ୟାଟିଂ ଲାଇନ୍ରେ ମ୍ୟାଚ୍ ସରିଯାଏ କିନ୍ତୁ ଆମ ଟିମ୍ ଭିତରେ ବହୁତ ଏକତା ଅଛି ନିଜ ଭିତରେ ଆମର ଆଉ ମୁଁ ପଡ଼ିଆରେ ଯାହା ବି କହେ ପିଲାମାନେ ବହୁତ ମାନନ୍ତି ରେସ୍ପେକ୍ଟ ବି ଦିଅନ୍ତି ନାଇଁ ଏଇ ଜିନିଷଟା ଆମେ କରିବା ସେଥିପାଇଁ ଆମେ ଟିମ୍ ବହୁତ ସାରା ମ୍ୟାଚ୍ ଆମେ ଜିତିଛୁ ତ ଆପଣ ଟିମ୍
ରେଜଲ୍ୟୁସନରେ ବହୁତ ଭଲ ପ୍ରଦର୍ଶନ ଥିଲା। କେବଳ କଟକ ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାରେ କଟକର ସିଡି ଲାୟନ୍ସର ଦବଦବା ଥିଲା। ତେବେ ଟିମ୍ର ସବୁଠୁ ଭଲ ପରଫର୍ମାନ୍ସ କୋଉ ଟୁର୍ଣ୍ଣାମେଣ୍ଟ ଥିଲା? ଯେତେ ବି ଟୁର୍ଣ୍ଣାମେଣ୍ଟ ଆପଣ ଖେଳିଛନ୍ତି, କେଉଁ ଟୁର୍ଣ୍ଣାମେଣ୍ଟର ବିଜୟଟା ଆପଣଙ୍କୁ ବହୁତ ଖୁସି ଦେଇଥିଲା? ଗୋଟେ ସିଡି ଲାଇନ୍ ପଟେ ଖେଳୁଛି ଆମର ସେଟା ଶହୀଦନଗରରେ ଯେଟା ଆପଣ ଲାଇଭ୍ କରୁଥିଲେ ଭି ଲାଇନ୍ ଏଗନେଷ୍ଟରେ ସେ ଟୁର୍ଣ୍ଣାମେଣ୍ଟ ଆମେ ମାଇଣ୍ଡରୁ ଭାବିନଥିଲୁ ଯେ ଆମେ ଜିତିବୁ ବୋଲି। ପ୍ରଥମ ଓଭରରୁ କାଳିଆ ଆଉଟ୍ ହେଇଗଲା ବିକି ଯେ 7 ରନ୍ ଦେଇ ଗୋଟେ ୱିକେଟ୍ ନେଇଗଲା, ଆମେ ଭାବିନଥିଲୁ ସେ ମ୍ୟାଚ୍ ଆମେ ଜିତିବୁ ବୋଲି। କିନ୍ତୁ ସେ ଇନିଂସଟା ମୁଁ ଭଲ ଖେଳି ଦେଇଥିଲି, ମୋତେ ବହୁତ ଭଲ ଲାଗିଲା ସେ ଇନିଂସ, ମାନେ ଯେଉଁ ଆମେ ଚମ୍ପିଆନ୍ ହେଇଗଲୁ ସେ ଟୁର୍ଣ୍ଣାମେଣ୍ଟରେ। ଆଉ ଗୋଟେ ରହିଲା କେୱାଇସି ରେ ହଉଥିଲା, ଏବେ କେୱାଇସି ରେ ଆମେ ପ୍ରଥମେ ଜାଣିଥିଲୁ ଯଦି ଆମେ ରକ୍ଷାରକୁ ହରେଇ ଦେବୁ ଆମକୁ ଆଉ ଟିମ୍ ଲାଗିବନି, କିନ୍ତୁ ତାପରେ ବି ଆମ ଷ୍ଟ୍ରଙ୍ଗରେ ଭି ଲାଇନ୍ ପଡ଼ିଗଲା ଯେ କି ଭଲ ବୋଲିଂ ଆଟାକ୍ ଥିଲା। ସେଠି 2 ଜଣ ବହୁତ ଭଲ ଖେଳିଦେଲେ ଯେ କି ଛୁଇଁ କାଳିଆକୁ ବାଦଲ ବହୁତ ଭଲ ଭଲ ବ୍ୟାଟିଂ କଲେ, ଭଲ ରନ୍ ବି ଦେଲେ ତାଙ୍କୁ। ଆଉ ବୋଲିଂରେ ଆମକୁ ଟିକେ ବ୍ୟାକଅପ୍ ମିଳିଗଲା ଯେ ଆମ ଲରେନ୍ସ ସ୍ୱାଇଁ ଆମପଟେ ଆସିଲା, ସେ ମ୍ୟାଚ୍ ଲରେନ୍ସ ଖେଳିଲେ ଆମକୁ ବ୍ୟାକଅପ୍ ଟିମ୍ ମିଳିଗଲା ଯେ ଅକ୍ଷୟ ପକେଇଲା ପରେ ତାପରେ ଲରି ପକେଇକି ବହୁତ ମେକଅପ୍ ହେଇଗଲା ସେ ମ୍ୟାଚ୍, ଆମକୁ ଭଲ ଲାଗିଲା ସେ ମ୍ୟାଚ୍ ଟୁର୍ଣ୍ଣାମେଣ୍ଟ। ତ ବହୁତ ସାରା ଟୁର୍ଣ୍ଣାମେଣ୍ଟ ଆପଣ ଖେଳିଛନ୍ତି। ତ ଢେଙ୍କାନାଳ ଟୁର୍ଣ୍ଣାମେଣ୍ଟ ମଧ୍ୟ ସିଡି ଲାୟନ୍ସ ଚମ୍ପିଆନ୍ ହେଇଥିଲା। ଯେଉଁ ଟୁର୍ଣ୍ଣାମେଣ୍ଟରେ ବହୁତ ଭଲ ଟିମ୍ ଥିଲେ, ସାରା ଭାରତ ବର୍ଷର ପ୍ଲେୟାର ମାନେ ଖେଳୁଥିଲେ, ତ ଅଧିକାରୀ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବିଷୟରେ କ'ଣ କହିବେ? ଅଧିକାରୀ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ମାନେ ବହୁତ ଭଲ ଟୁର୍ଣ୍ଣାମେଣ୍ଟ, ଯେତେ ଟୁର୍ଣ୍ଣାମେଣ୍ଟ ଖେଳିଛୁ ବହୁତ ବଢିଆ ଟୁର୍ଣ୍ଣାମେଣ୍ଟ ତାଙ୍କର, ଆଉ ଅଡିଏନ୍ସ ବି ବହୁତ, ଆଉ ତାଙ୍କର ଟୁର୍ଣ୍ଣାମେଣ୍ଟ ଆୟୋଜନ ବି ବହୁତ ଭଲ ଲାଗିଲା ତାଙ୍କ ଟୁର୍ଣ୍ଣାମେଣ୍ଟ। କିନ୍ତୁ ଆମେ ଟୁର୍ଣ୍ଣାମେଣ୍ଟ ଜିତିବା ଖେଳିବା ପୂର୍ବରୁ ମୁଁ ଗୋଟେ ମ୍ୟାଚ୍ ଖେଳିନଥିଲି, 2ଟା ମ୍ୟାଚ୍ ଖେଳିନଥିଲି, ଗୋଟେ ମ୍ୟାଚ୍ ଜଗିଂ ଯାଇକି ଲିଟିଷ୍ଟା ଏଗ୍ନେସ୍ରେ, ଗୋଟେ ଆମେ ନାଇଁ ଲୁଟୁ ଆରିଏସ୍ ସେକେଣ୍ଡ ମ୍ୟାଚ୍ ମୁଁ ଯାଇ ଖେଳିଲି, ଫାର୍ଷ୍ଟ ମ୍ୟାଚ୍ ଆମେ ଜିତି ଯାଇଥିଲେ। ସେଥିରେ ଆମେ ଟସ୍ ପକେଇ ଫୁଲପ୍ଲେ ଆସିଯାଆନ୍ତି ଟିମ୍କୁ କହିବା ପାଇଁ ଏକଜୁଟ ଭିତରେ, ଆମେ ଗୋଟିଏ ଗୋଲ୍ ଆମେ ନିଜ ଏଫର୍ଟ ଦେବା, ତାପରେ ଆମେ ଫାଇନାଲକୁ ଦେଖିବା ଆମେ ଯାଇପାରୁ ନ ଯାଇପାରୁ। ସବୁବେଳେ ଆମକୁ ନିଜ ଭିତରେ ଏକତା ଥାଏ ଯେ ଆମେ ନିଜେ ଯିଏ ଯାହା ପରଫର୍ମାନ୍ସ ପଡ଼ିଆରେ ଦିଅନ୍ତୁ, ଧର ପୁଲପୁଲେ ମାଡ଼ ଖାଇଗଲେ ତା ବ୍ୟାକଅପ୍ରେ ଆଶିଷ ପକେଇ ଦେଉଛି ଭଲ, କି ଅଖାକୁ ଓଭର ଖରାପ ହେଇଗଲା ସେଟାକୁ ଆଉ ଗୋଟେ ଓଭର ପୁଲପ୍ଲେ ବ୍ୟାକଅପ୍ କରିଦେବେ, ଏମିତି ସେମିତି ଆମର ବୋଲିଂ ଆଟାକ୍ଟା ଟିକେ ଭଲ ଥିଲା ସେଠି। ତ ଫାଇନାଲ ମ୍ୟାଚରେ ଯୋଉ ଆପଣଙ୍କର ଯୋଉ ମାଇଣ୍ଡସେଟ ଥିଲା କଣ ଥିଲା ଫାଇନାଲ ମ୍ୟାଚରେ ସେ ଟୁର୍ଣ୍ଣାମେଣ୍ଟରେ? ଆମେ ଚେସ୍ କଲେ ମାଇଣ୍ଡ ସେଟ୍ଅପ୍ ଥିଲେ ଆମେ ଚେସ୍ କରିବୁ, କାହିଁକି ଆମେ ଯଦି ଟାର୍ଗେଟ ଦେବୁ କାହିଁକି ଟାର୍ଗେଟ ଦେଲେ ଆମେ ତାଙ୍କୁ ପାରିବୁନି, କାହିଁକି ତାଙ୍କ ବ୍ୟାଟିଂ ଲାଇନ୍ ବହୁତ ଭଲ ଥିଲା, ତାଙ୍କ ବ୍ୟାଟିଂ ଲାଇନ୍ ବହୁତ ଭଲ ଥିଲା, ଖାଲି ଅସଲମ ସେଠି କ୍ଲିକ୍ କଲାନି ବେଶିସ, ନହେଲେ ଅସଲମ ଯଦି କ୍ଲିକ୍ କରିଥିଲା ଆଉ କିଛି ଅଧିକ ସ୍କୋର ହେଇପାରିଥାନ୍ତା। ତାପରେ ଲେଭିସ୍ ସେଟାକୁ ମେକଅପ୍ କରିଦେଲେ ମାରିକିନା ସେ ରନ୍ ରେଟ୍କୁ, ଲେଭିସ୍ ଭଲ ଖେଳିଲା, ଲେଭିସ୍ ମେକଅପ୍ କରିଦେଲା। ତାପରେ ଜିଶାନ ବି ଆସିକି ଜାହିଦ ଜାହିଦ ବି ଭଲ ଖେଳିଦେଲା ଟିକେ ମଝିରେ, ସେ ରନ୍ ରେଟ୍ ହେଇଗଲା, କିନ୍ତୁ ଯେତେବେଳେ 180 ରନ୍ ହେଇଗଲା ଆମ ପାଇଁ, ତାପରେ ଆମେ ଦେଖିଲୁ 12 ଓଭର 180 ରନ୍ ଆମେ ଆରାମସେ ଚେସ୍ କରିପାରିବୁ, ପୁଣି ମଝିରେ ମ୍ୟାଚ୍ ବୁଲିଗଲା ତାଙ୍କ ଆଡ଼କୁ। ତ ମୁଁ ପ୍ରଥମେ ତ ବ୍ୟାଟିଂ ୱିକେଟ୍ ପଡ଼ିଲା ପରେ ଆସିଲି, ମୁଁ 9ଟା ବଲ୍ 10 ରନ୍ କରିଥିଲି, ମାନେ ମୋତେ ଲାଗିଲାନି ଯେ ମୁଁ କ'ଣ କରିବି ଟିମ୍ ପାଇଁ, ମୋତେ ଲାଗିଲାନି ଯେ ମୁଁ ଷ୍ଟ୍ରଗଲ୍ କରୁଛି ପଡ଼ିଆ ଭିତରେ, ଏତେ ଖେଳିଲା ପରେ ମୋତେ ଲାଗିଲା ସେଠି ମୁଁ ଷ୍ଟ୍ରଗଲ୍ କରୁଛି। ତାପରେ ମୁଁ ତାଙ୍କୁ ଓଲ୍ଟି କମେଣ୍ଟ ମାରିବା ଷ୍ଟାର୍ଟ କଲି ଯେ ତମେ ପେସ୍ରେ ପକାଅ ବୋଲି, ମୁଁ କହିଲି ଯଦି କମେଣ୍ଟ ନ ମାରିପାରୁଛି କ୍ରିକେଟ୍ରେ ତାହେଲେ ଖେଳି ହେବନି, ଦେଖି ସେ ସ୍ଲୋ ରନ୍ ଏମିତି ତାଙ୍କ ସ୍ଲୋ ରନ୍ ଆମ ଓଡ଼ିଶାରେ ବୁଝିବା ବହୁତ କଷ୍ଟ, ଯେତେ ସାରା ଥିଲେ ବି ସବୁ ପକେଇବା ଆଉ ଜିଶାନ ହଉ ଆଉ ଏମିତି କ୍ରିଷ୍ଣମୂର୍ତ୍ତି ରିଶୁ ତ ଏମିତି ଆମର ରେଗୁଲାର ଖେଳିକିନା ତାଙ୍କ ପେସ୍ ସେପଟେ ତାଙ୍କ ଆଡ଼େ ହେଇଥିଲା ଖେଳି ହଉ, କିନ୍ତୁ ତାଙ୍କ ଅଲଗା ବହୁତ ପ୍ଲେୟର ଅସୁବିଧା ଥିଲା, ମୁଁ ସେଥିପାଇଁ କି ପଡ଼ିଆରେ ତାଙ୍କୁ କମେଣ୍ଟ ମାରି ଷ୍ଟାର୍ଟ କଲି ଯେ ତମେ ପେସ୍ ପକାଅ, ଓଡ଼ିଶାରେ ତମଠୁ ସ୍ଲୋ ରନ୍ ବୋଲର ଭଲ ଅଛନ୍ତି, ସେଥିପାଇଁ ଯେତେ ପେସ୍ ଆଟାକ୍ କଲେ ସେତେବେଳେ ମୋତେ ଖେଳିବାକୁ ତାଙ୍କୁ ଇଜି ଲାଗିଲା। ତ ବହୁତ ଭଲ ଟୁର୍ଣ୍ଣାମେଣ୍ଟ ଥିଲା ଆପଣଙ୍କ ଟିମ୍ ପାଇଁ, ଆଉ ଏ ସେକ୍ସନର ବହୁତ ସବୁଠୁ ଅଧିକ ଚମ୍ପିଆନ୍ ବି ସିଡିଏ ଲାୟନ୍ସ ନାଁରେ ହିଁ ରହିବ ଯଦି ଆମେ ରାଉଣ୍ଡ ଅଫ୍ ଫର୍ମାଟକୁ ଦେଖିବା। ତେବେ ସିଡିଏ ଲାୟନ୍ସ ଟିମ୍ର ଯଦି ଆପଣଙ୍କ ପ୍ଲେଇଂ 11 ରହିବେ, ତ ଆପଣଙ୍କ ଭରସା ଯୋଗ୍ୟ ପ୍ଲେୟାର କିଏ କିଏ ସବୁ ରହିବେ ଯେଉଁମାନେ କି ମ୍ୟାଚ୍ ୱିନିଂ କରିପାରିବେ, କରିକି ଦେଖିଛନ୍ତି ମଧ୍ୟ? କରିଛନ୍ତି ବି ମୋ ସାଙ୍ଗରେ ପଛୁ ବାଦଲ ତ ପ୍ରଥମେ ଓପନିଂ ରହେ ବାଦଲ ଆମ ପାଇଁ, ଯେ ବାଦଲ ଯେତେ ସ୍କୋର କରିଦିଏ ଆମମାନଙ୍କୁ ପଛକୁ ଖେଳିବା ଭିଜିବେ, ସୂର୍ୟା ହଉ ସିପୁ ହଉ, ତାପରେ ପଛକୁ ଆମର ନିହାର ବି ଖେଳୁଥିଲୁ କି ସିମିଆ ନିହାର ରହେ, ମୋତେ 3ଟା ପିଲା ବହୁତ ଇଏ ଲାଗେ। କାଳୁ ତ ବହୁତ ସାରା କମ୍ ମ୍ୟାଚ୍ ବ୍ୟାଟିଂ ପାଇଁ, ନହେଲେ କାଳୁ ବି ଭରସାମନ ବ୍ୟାଟ୍ସମ୍ୟାନ୍ ଯେ ମ୍ୟାଚ୍କୁ ଚେଞ୍ଜ ବି କେଉଁ ମୁହୂର୍ତ୍ତେ କରିଦେଇପାରିବ,
କିନ୍ତୁ ପ୍ରଥମେ କାଳିଆ ଆଉ ବାଦଲ ଷ୍ଟ୍ରାଇକ୍ ଯୋଉଭଳିଆ ଦେଇଦିଅନ୍ତି ଆମମାନଙ୍କୁ ପଛକୁ ଖେଳିବାକୁ ବହୁତ ଇଜି ଲାଗେ। ତ ବୋଲର ୟୁନିଟ ଆପଣଙ୍କ ଯୋଉ ଥିଲା ବହୁତ ଷ୍ଟ୍ରଙ୍ଗ ଥିଲା ଏ ସେସନରେ, ତ ଯୋଉ ବୋଲିଂ ୟୁନିଟର ଦାୟିତ୍ୱ କୁ କାହା ଉପରେ ପ୍ରେସର ରହୁଥିଲା, କେଉଁ ବୋଲର ବହୁତ ଭଲ ବୋଲିଂ କରିଥିଲେ ଏ ସେସନରେ? ଅକ୍ଷୟ ସବୁଠୁ ବେଷ୍ଟ ପକେଇଥିଲା, ଅକ୍ଷୟ ସ୍ୱାଇଁ ଭଲ ପକେଇଥିଲେ। ତାପରେ ସେସନରେ ପୁଲପୁଲ ବି ଭଲ ଭଲ ଗୋଟେ ଗୋଟେ ଉପରେ ବହୁତ ଭଲ ପକେଇଛନ୍ତି, ଭଲ ମାନେ ବହୁତ ସାରା ଭଲ ପକେଇ ଦେଇଛନ୍ତି। ତାପରେ ପଦା ତାପରେ ହେଇଯାଉଛି ଆଶିଷ, ଆଶିଷ ପକେଇ ଦେଇ ବହୁତ ଭଲ। ଆଉ ଆଶିଷ ତ ଉପରେ ବହୁତ ଭାର ରୁହେ ପଛକୁ, ଯେ ଆଶିଷ ସବୁ ମିଡିଲ ଓଭର ପକେଇବ, ଭଲ ପକେଇବା ଦରକାର। ଯଦି ବି ଭୁଲ ହେଇଯାଉଛି ଆମ ମ୍ୟାଚ୍ ସେଇଠି ଚେଞ୍ଜ ହେଇଯାଉଛି। ବହୁତ ସାରା ମ୍ୟାଚ୍ ଆଶିଷ ଭୁଲ କରିଦେଇଛି, ଯେ କି ବୋଲିଂରେ ବହୁତ ମାଡ଼ ଖାଇଛି, ବ୍ୟାକଅପ୍ କରିବୁନି ଜାଗାରେ, ଯେଉଁ ମ୍ୟାଚ୍କୁ ଯିଏ ଆସିଲେ ବି ସେ ରନ୍ ରେଟ୍ରେ ମାଡ଼ ହେଇଥିବ। ଆଶିଷ ମାଡ଼ ଖାଇଛି, ଅକ୍ଷୟ ପକେଇବ କି ବୁଲପୁଲ ପକେଇବେ, ତାଙ୍କୁ 7-8 ରନ୍ କରିକି ଅପୋନେଣ୍ଟ ବ୍ୟାକଅପ୍ କରିଦିଅନ୍ତି, ଯେ ଭଲ ବୋଲର ତାକୁ ଛାଡ଼ିଦିଅ, ନେକ୍ସଟ ଯେଉଁଟା ଖରାପ ପକଉଛନ୍ତି ତାଙ୍କୁ ଭଲ ମାରିଦିଅ। ଏ ସିଜିନ୍ରେ ଶଶାଙ୍କ ବି ବହୁତ ସାରା ଭଲ ପକେଇଛି, ମ୍ୟାଚ୍ ଆମକୁ ଜିତେଇଛି ଭଲ ପକେଇକି। ତ ତାପରେ ପରେ ଆପଣଙ୍କ ଟିମ୍ ର ମୋଷ୍ଟ ଏଣ୍ଟରଟେନିଂ ପ୍ଲେୟାର କିଏ କିଏ ପୁରା ଆପଣଙ୍କ ଟିମ୍ ଙ୍କ ପୁରା ପ୍ଲେୟାର ମାନଙ୍କ ମଧ୍ୟରେ ଗୋଟେ ଅଲଗା ପୁରା, ନାଇଁ ମାନେ ଖେଳିବା କଥା କହୁଛନ୍ତି ଏମିତି ନା ଟିମ ନା ରେ ଏଣ୍ଟରଟେନ ଯାଏ ମାନେ ମଜାଳିଆ ପ୍ଲେୟାର? ଏଣ୍ଟରଟେନମେଣ୍ଟ ଗୋଟିଏ ଦେଶରେ ତମେ ବି ଜାଣିଛ, ଆଉ ସାରା କଟକ ପିଲା ବି ଜାଣିଛନ୍ତି ଗୋଟେ ଟୁର୍ଣ୍ଣାମେଣ୍ଟ ଯେପଟେ ଏଣ୍ଟରଟେନମେଣ୍ଟ ସମସ୍ତଙ୍କୁ କରାଏ, ଭାବି ଭାବି ଏଇଠି ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ ଗଲେ। ତ ଡଗ ଆଉଟ ରେ ଯୋଉଠି ଭାଇ ଆପଣ ସମର୍ଥକ ମାନେ ଯାଆନ୍ତି, ତ ମ୍ୟାଚ ରେ କିଛି ଫରକ ପଡେ ସମର୍ଥକ ମାନଙ୍କ ଉପସ୍ଥିତି? ହଁ ବହୁତ ସାରା ପରେ ପିଲାମାନେ ଯାଆନ୍ତି, ଯୋଉମାନେ ପିଲାଙ୍କୁ ବହୁତ ବାହାରୁ ଥାଇକି ଚିଲ୍ଲାନ୍ତି, ମାନେ ଖୁସି ଏଣ୍ଟରଟେନମେଣ୍ଟ କରନ୍ତି, ବହୁତ ଭଲ ଲାଗେ। ଆମ ଅଡିଏନ୍ସ ଆମ ମାନେ ଆମର ସପୋର୍ଟର ନ ଗଲେ ଆମକୁ ଭଲ ଲାଗେନି, ଯେତିକି ବି ଯାଆନ୍ତୁ। କାହିଁକି ଅକ୍ଷୟ ସାଙ୍ଗରେ ସୋନୁ ବୋଲି ପିଲା ସେ ସବୁ ମ୍ୟାଚ୍ ଆମ ସାଙ୍ଗେ ଯାଏ, ସବୁ ମ୍ୟାଚ୍ ବି ଯାଇକି ମାନେ ଆମ ପାଇଁ ସାହାଯ୍ୟ କରେ, ପାଣି ଫାଣି ପିଲାଙ୍କୁ ଆଣିବା ପାଇଁ, ମାନେ ପିଲାଙ୍କୁ ନବା ଆଣିବା। ତାପରେ ଆଉ ଗୋଟେ ପିଲା ଆମ ଟିମ୍ରେ ଆଉ ଗୋଟେ ଅଛି ଗୌତମ, ଯେ ବାବାଙ୍କ ସାଙ୍ଗରେ ରହିଛି, ମାନେ କାମ ବନ୍ଦ କରିକି ସବୁ ଟୁର୍ଣ୍ଣାମେଣ୍ଟ ସେ ଯାଏ, ପିଲାଙ୍କୁ ଖାଇବା ଆଣିଦବା, ପାଣି ଆଣିଦବା, ପିଲାଙ୍କର କୋଉଠି ଆସିବ, ବହୁତ ସାରା କରେ କାମ। ତ ସିଡି ଲାୟନ୍ସ ଟିମ ଗୋଟେ ଫ୍ୟାମିଲି ଯୋଉ ରହିଛି ସିଡି ଲାୟନ୍ସ ଫ୍ୟାମିଲି, ତ ବାବୁ ଭାଇଙ୍କର କେମିତି କଣ ଥାଏ ଟିମ ର ୟୁନିଟ ସହିତ ଆଉ ସବୁ ପ୍ଲେୟାର ମାନଙ୍କ ସହିତ? ବାବାଙ୍କ ୟୁନିଟ, ବାବାଙ୍କ ସବୁ ପିଲାଙ୍କ ସହିତ ଆଟାଚ ବହୁତ ଭଲ ତାଙ୍କର, ଯେ କି ବାବା ତରତର ସବୁ କଥା କହିଦିଅନ୍ତି, ଯେ ପେଟରେ କୌଣସି କଥା ରହେନି, ଯେ ଯାହା ଆସିଲା ସେ ମୁହଁରେ କହିଦିଅନ୍ତି। ତାକୁ ଲୋକ କାହାକୁ ଭଲ ଲାଗେ କାହାକୁ ଖରାପ ଲାଗେ, କିନ୍ତୁ ବାବା ବହୁତ ଭଲ ଲୋକ, ଯେ କି ମୁଁ ଟିମ୍ରେ ଖେଳୁଛି ବୋଲି ଆଜି ବି କହୁନି, ଯେ ମୁଁ ଅଲଗା କେଉଁ ବି ଟିମ୍ରେ ବାହାରିକି ଆଉ କେଉଁ ଟିମ୍ ବି ଖେଳିପାରିବି ଯଦି ବାଇ ଚାନ୍ସ। ତ ବାବା ବହୁତ ଭଲ ଲୋକ, ନା କି କେବେ ତାଙ୍କ ପାଖରୁ ଖରାପ ଆସେନି, କେଉଁ ପିଲାଙ୍କୁ ଖରାପ ବି କହନ୍ତିନି। ମାନେ ଆମର ଗୋଟେ ଏକଜୁଟ ଅଛି, ଯେ ବାବା ଯଦି ଖାଇବେ ବିରିୟାନୀ ଭାତ ଆମେ ସମସ୍ତେ ଖାଇବେ ବିରିୟାନୀ, ଯଦି ବାବା ଖାଇବେ ପେଟିସ ଆମେ ସମସ୍ତେ ଖାଇବେ ପେଟିସ। ସେ କି ନାଇଁ କହନ୍ତି ଯେ ମୁଁ ଯାଇକି ଅଲଗା ଖାଇଦେବି ପିଲାଙ୍କ ପାଇଁ ଅଲଗା କରିଦେବି, ନାହିଁ। କିନ୍ତୁ ବହୁତ ଭଲ ଓନର, ବେଷ୍ଟ ମାନେ ଯଦି କଟକ ଭିତରେ ଓନର ପାଇବେ ବାବା ସବୁଠୁ ବେଷ୍ଟ, ଯେ ଲୋକ ଚିନିଆ ପେଟ ଚିନିଆ ଲୋକ ଜଣେ। ନିଶ୍ଚୟ। ତେବେ ଟିମ ର ସକ୍ସେସ, ଆଉ ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ, ତ କ୍ରିକେଟ ଖେଳିବା ସହିତ ଆପଣ ଫିଟନେସ କୁ ବହୁତ ଧ୍ୟାନ ଦିଅନ୍ତି, ତ ତାର ରହସ୍ୟ କଣ ଆଉ ଫିଟନେସ କେମିତି କଣ ଏତେ ଷ୍ଟ୍ରଙ୍ଗ? ଉତ୍ତମ ମହାନ୍ତିଙ୍କ ରନିଂ ରେ ଆମେ ଦେଖିଛେ, ତାଙ୍କ ଫିଲ୍ଡିଂ ରେ ଦେଖିଛେ। ଫିଟନେସ ମୁଁ 2:30 ବେଳେ ଫିଟନେସ ଷ୍ଟାର୍ଟ କରେ, ଯେ କି ମତେ ରାଜା ଭାଇ ଆସନ୍ତି, ଯେତେବେଳେ ମୋର ଗୁରୁ ଯିଏ ସିଏ ଆସିବେ, ତାଙ୍କୁ ବୋଲିଂ କରିବି। ପ୍ରଥମେ ବସନ୍ତରେ ଆମେ 7-8 ରନ୍ ମାରୁଛୁ, ଦୌଡ଼ୁଛୁ ବସନ୍ତରେ, ଦୌଡ଼ିଲା ପରେ କୋର୍ ୱାର୍କଆଉଟ କରୁଛୁ। ବ୍ୟାଟିଂ ଆମେ ଟାର୍ଗେଟ କରିବୁ, ସିଏ 30 ଓଭର ଖେଳିବେ, ମୁଁ 30 ଓଭର ବ୍ୟାଟିଂ କରିବି। ଆମେ 2:00 ଗୋଟେ ବେଳୁ ଷ୍ଟାର୍ଟ କରୁ, 3:30 ବେଳକୁ ଆମେ ବାହାରୁ, ଯେତେବେଳେ ଗ୍ରାଉଣ୍ଡକୁ ଅଲଗା ପିଲା ଆସନ୍ତି ଆମେ ଦୌଡ଼କୁ ଆମର ଫିଟନେସ ସରିଯାଇଥାଏ ଟୋଟାଲି। ତାପରେ ନର୍ମାଲି ସନ୍ଧ୍ୟାବେଳେ ଜିମ୍ ଯାଏ, ଯେ ଫିଟନେସ ଜିମ୍ରେ ଯାଇକି ସୋଲଡର ୱାର୍କଆଉଟ, ଲେଗ୍ ୱାର୍କଆଉଟଟା ନିହାତି ଦରକାର, କାହିଁକିନା ଫିଟନେସ ରନିଂ ପାଇଁ ଲେଗ୍ ମେନ୍, ଲେଗ୍ କୋର୍ ୱାର୍କଆଉଟଟା ଡେଲି କରେନି। ତ ଯୋଉ ୟଙ୍ଗଷ୍ଟର ଆସୁଛନ୍ତି ତାଙ୍କୁ କଣ କହିବେ ନିଜ ମାଇଣ୍ଡସେଟ ଉପରେ, ଆଉ କ୍ରିକେଟରେ ଯୋଉମାନେ ନୂଆ ନୂଆ ଖେଳୁଛନ୍ତି କିଛି ଟିପ୍ସ ଦେବେ? କ୍ରିକେଟ ଯୋଉମାନେ ନୂଆ ନୂଆ ପିଲା ଖେଳୁଛନ୍ତି, ଏବେ ନୂଆ ବୋଲର ହଉ କି ନୂଆ ବ୍ୟାଟ୍ସମ୍ୟାନ୍ ହଉ, କ୍ରିକେଟ ଗୋଟେ ପାର୍ଟ ଅଫ୍ ଗେମ୍, ତାକୁ ମାଇଣ୍ଡକୁ କେତେବେଳେ ନେବେନି। ବାହାରେ ସାରା ବହୁତ ସାରା ଲୋକ କମେଣ୍ଟ ମାରିବେ, ଯେ ଇଏ ଖରାପ ଖେଳୁଛି, ସିଏ ଖେଳୁଛି, ଭାଷା ଅଭାଷା ଗାଳି ଦେବେ, ସେ
ସେଟା କେବେ ମାଇଣ୍ଡ କୁ ନେବେନି। ବ୍ୟାଟିଂ କଲାବେଳେ ନା କି ମୁଁ ସବୁ ବୋଲର କୁ ଛଡ଼ା ଛକା ମାରିପାରିବି, ସବୁ ବୋଲର ସହଜ ନ ମାରିବା, ଭଲ ବଲ୍ ପଡୁଛି ସମ୍ମାନ ଦେଇଦିଅ, ଖରାପ ବଲ୍ ପଡୁଛି ଛକା ମାର। ତାପରେ କିଛି ପିଲା ଏବେ ବି ବହୁତ ସାରା ମାନେ ମ୍ୟାଚ୍ ଖତମ ହେଇଯିବ, ଯେଉଁମାନେ ଖାଇବା ଜାଗାରେ ମାନେ ସିଗାରେଟ୍ ହଉ କି ଅଲଗା କେଉଁ ଜିନିଷ ସବୁ ମାନେ ନିଶା ପାଣି ଉପରେ ଯାଉଛନ୍ତି, କିନ୍ତୁ କ୍ରିକେଟରେ କଲେ ତମେ କମ୍ ଦିନ ଲାଷ୍ଟିଂ। ମତେ 37 ହେଇଗଲାଣି, ନା ମୁଁ କେବେ ମୁହଁରେ ସିଗାରେଟ୍ ଧରିଛି, ନା କେବେ ପୁଡ଼ିଆ ଖାଇଛି, ମତେ କୌଣସି ନିଶାରେ ମାନେ ଇଣ୍ଟରେଷ୍ଟ ନଥାଏ ଯେ ମ୍ୟାଚ୍ ବେଳେ। ମୁଁ ଟୁର୍ଣ୍ଣାମେଣ୍ଟ ବେଳେ ଯେଉଁମାନେ ମୋ ସାଙ୍ଗରେ ଯାଆନ୍ତି, ଧର ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଖେଳୁଛୁ ଆମେ ଜିତିଗଲା ପରେ ପାଟି ଫାଟି ହୁଏ, ମୁଁ ମନା କରିଦିଏ ଯେ କି ମୋ ପାର୍ଟିରେ ସାମିଲ ହେବାନି, ମୋ ମ୍ୟାଚ୍ ଖତମ, ମୁଁ ନେକ୍ସଟ କାଲି ମୋର ମ୍ୟାଚ୍ ଅଛି, ମୁଁ ବାହାରିଯାଏ ସେଠୁ ରହିନି। ଯେଉଁଥିରେ ଆମେ ମୋର କ୍ରିକେଟରେ ପେସା, ମୁଁ କ୍ରିକେଟ ହିଁ ଚଳେ ସିଜିନଟା ଯାକ, କ୍ରିକେଟରେ ମୋର ଘର ଚଳେ, ତାପରେ କ୍ରିକେଟ ସିଜିନ ପରେ ମୁଁ ଡ୍ରାଇଭିଂ କରେ, କିନ୍ତୁ କ୍ରିକେଟଟାକୁ ମୁଁ ବେଶୀ ମାଇଣ୍ଡ କି ନିଏ ଯେ ମୁଁ ଏଥିରେ ଚଳୁଛି ମାନେ ଆକୁ କେବେ ମୁଁ ଅଣ୍ଡରଷ୍ଟାଣ୍ଡ କରିବିନି। ଆଉ କେଉଁ ବୋଲରକୁ ମୁଁ ଖରାପ କରିନି ଆଜି ଯାଏଁ କଟକ ଭିତରେ, ଯିଏ ବୋଲର ଖରାପ ଅଛି, ଭଲ ବୋଲର ନୁହଁ। ତେବେ ସେ ମୁଁ ତାକୁ ମାଡ଼ ଖାଇଲେ ବୁଝାଏ ଯେ ବାବା ଯଦି ସବୁ ଜାଗାରେ ମୁଁ ଯଦି କହିଦେବି ଯେ ସେଠି ୟର୍କର ପକେଇ ତୁ ପକେଇ ପାରିବି, ଯଦି ସେ ଲେବୁଲ ତୁ ୟର୍କର ପକେଇ ଦେଇଥାନ୍ତୁ ଆମ ସାଙ୍ଗରେ ଖେଳି ନଥାନ୍ତୁ, ଲେବୁଲ ବୋଲର ତୁ ନୁହଁ। ତତେ ଯୋଉଠି ଚିନ୍ତା କରିବୁ ଯେ ମୁଁ କୋଉଠି ପକେଇ ଡଟ୍ କରିପାରିବି, ସିଏ ଜଣେ ଆସି କହିବ ଅପ୍ଟମ ବାହାରେ ହ୍ୱାଇଟ୍ ଲାଇନ୍ ପକେଇଦେ, ସିଏ କହିବ ଲେନ୍ଥରେ ଜୋର ପକେଇଦେ, ଫିଟନେସ୍ ଥିଲେ ତମେ ସେ ଜାଗାରେ ପକେଇ ପାରିବ, ତମ ପାଖରେ ସେଠି ଫିଟନେସ୍ ନଥିବ ତମେ ସନ୍ଧ୍ୟା ହେଲେ ଖଟି କରିବ ସିଗରେଟ୍ ଟାଣିବ, ଫିଟନେସ୍ କରିବନି, ଯାହା ଗଲା ବା ପ୍ରାକ୍ଟିସ୍ ମ୍ୟାଚ୍ ସରିଗଲା ଘରେ ବସି ମୋବାଇଲ ଖେଳ। ଯଦି କ୍ରିକେଟ ଖେଳିବା ପାଇଁ ଚାହୁଁଛ ତ ଗୋଟେ ଏମ୍ କର, ଯଦି ନ ଖେଳିବା ପାଇଁ ଚାହୁଁଛ ତାହେଲେ ଯାଇଛ ଟାଇମ୍ ପାସ୍ କରିବା ପାଇଁ, ଟାଇମ୍ ପାସ୍ ହିଁ କର। ତୋ ଅନେକ ବର୍ଷର ଅଭିଜ୍ଞତା ମଧ୍ୟ ଅଛି, ତେବେ କଟକ କ୍ରିକେଟରେ ବହୁତ ଜଣ ଭଲ ପ୍ଲେୟାର ଅଛନ୍ତି, ତେବେ ଯେତେବେଳେ ଆପଣ ଷ୍ଟାର୍ଟ କରିଥିଲେ କ୍ୟାରିୟର, କୋଉ କୋଉ ପ୍ଲେୟାରଙ୍କ କ୍ରିକେଟ ଯୋଉ ଥିଲା ପ୍ରଦର୍ଶନ ଆପଣଙ୍କୁ ବହୁତ ପ୍ରଭାବିତ କରିଥିଲା? ପ୍ରଥମେ ମତେ ଲେଫ୍ଟ ବୋଲିଂ ଭିତରେ ଜଗନ୍ନାଥ ଗୋଟା, ଲେଫ୍ଟି ଯାହା ବି ତା ଭଳିଆ ଲେଫ୍ଟି କଟକ ଅଭିଯୋଗ ଦେଖିପାରିଲିନି। ପେସ୍ରେ ପ୍ରଥମେ ପକଉଥିଲା ଗୋପେଶ, ମାନେ ବହୁତ ପେସ୍ ତା କଥା ଥିଲା, କି ମୁଁ ବି ତା ପେସ୍କୁ ଖେଳିବାକୁ ବେଳେବେଳେ ଆଗରୁ ଯେତେ ପ୍ରାକ୍ଟିସ୍ ନ କରୁଥିଲି ଡର ଲାଗେ ମତେ, ଗୋଟେ କୋଇଲା ପଡ଼ିଆରେ ପକଉ ଥିଲେ ବହୁତ ଜୋର ପକେଇଥିଲେ ହାଲକା ଟେନିସ ବଲ୍, ମୁଁ ବିଲିଭ ବି କରିନି ଯେ ମତେ ଏତେ ପେସ୍ ଆସିବ ବୋଲି, କିନ୍ତୁ ମୁଁ ପ୍ରାକ୍ଟିସ୍ ନଥିଲି। ଗୋପେଶ ମତେ ବହୁତ ଭଲ ଲାଗେ ତା ପେସ୍, ଆଉ ଲେଫ୍ଟି ଭିତରେ ବୋଲିଂରେ ଜଗନ୍ନାଥ ଗୋଟା। ବ୍ୟାଟ୍ସମ୍ୟାନ୍ ଦେଖିବା ବିଗତ ବର୍ଷ ମାନଙ୍କରେ କାହା ପ୍ରଦର୍ଶନ ଭଲ ଆସି ଆଉ ଅନ୍ୟ ପ୍ଲେୟାରଙ୍କ ପାଇଁ ମଧ୍ୟ ସେ ଆଇଡଲ୍ ରହିବେ? ବ୍ୟାଟିଂ ହିସାବରେ ରକ୍ଷାର ରୋହିତ ନନ୍ଦ, ଆଉ ୱିଣ୍ଡର ଗୋବିନ୍ଦ, ଆଉ ଆଉ ମ୍ୟାଚ୍ ଚେଞ୍ଜ କରିଦିଏ ରିଙ୍କୁ ଭିଲାଇନ୍, ଏମାନେ ସବୁ ଭଲ ବ୍ୟାଟ୍ସମ୍ୟାନ୍। ତାପରେ ଆମର ଆମ ଟିମ୍ ଭିତରେ ରହିଯାଏ ସୂର୍ଯ୍ୟା ବାଦଲ, ଏସବୁ ବହୁତ ଭଲ। ଆଉ ଗୋଟେ ବୋଲର ଭୁଲିଗଲି ଆପଣଙ୍କୁ କହିବା ପାଇଁ, ଯେ ବୋଲର ସିଏ ଜଣେ ଏତେ ଚତୁର ବୋଲର ଯେ ଅକ୍ଷୟ ସ୍ୱାଇଁ କୋଉଟା ସ୍ଲୋ ରନ୍ଟା ଯାଏଁ ପିକ୍ କରିପାରୁନି ଅଧା ବ୍ୟାଟ୍ସମ୍ୟାନ୍, ମାନେ ବହୁତ ଭଲ ପକାଏ ତା ସ୍ଲୋ ରନ୍ଟା ହଠାତ୍ କିଛି ପିକ୍ କରିପାରନ୍ତିନି। ଦୁଇ ତିନିଟା ବ୍ୟାଟ୍ସମ୍ୟାନ୍ ବହୁତ ଭଲ ତାକୁ ଖେଳି ଦିଅନ୍ତି, କିନ୍ତୁ ବହୁତ ସାରା ବ୍ୟାଟ୍ସମ୍ୟାନ୍ ତାକୁ ଲୁଜ୍ ଭାବିକି ୱିକେଟ୍ ଦେଇଦିଅନ୍ତି। ତ ଆମ ପ୍ରଶ୍ନ ଆଗରୁ କିଛି ପ୍ଲେୟାରଙ୍କ ଉତ୍ତର ବି ଆମେ ପାଇଯାଇଛୁ, ନାଁର ଉତ୍ତର ପାଇଯାଇଛୁ, ତେବେ ନଣ୍ଡା ଭାଇ ଆପଣ ଯଦି କୁହାହବ ଟପ୍ 5 ବ୍ୟାଟ୍ସମ୍ୟାନ ଓଡ଼ିଶା, ଯଦି ଓଡ଼ିଶା ରାଉଣ୍ଡ ଆର୍ମ କ୍ରିକେଟ କୁ ଦେଖିବା ଟପ୍ 5 ବ୍ୟାଟ୍ସମ୍ୟାନ ରେ ଆପଣଙ୍କୁ 1 ରୁ 5 ଯାଏଁ କୋଉ କୋଉ ପ୍ଲେୟାର ରହିବେ ଆପଣଙ୍କର ବ୍ୟାଟ୍ସମ୍ୟାନ? ବ୍ୟାଟିଂରେ ଫାଷ୍ଟ ରହିବ ରୋହିତ, 10ଟା ରୋହିତ ଭଲ, ତାପରେ ରହିବ ଗୋବିନ୍ଦ, ତାପରେ ବାଦଲ, ସୂର୍ଯ୍ୟା ରହିବ ଆମର, ତାପରେ ଏବେ ଆମର ଟିମ୍ରେ ଖେଳୁଛି ପାୱାର 11ରେ କରନ, କରନ ବହୁତ ଭଲ ବ୍ୟାଟ୍ସମ୍ୟାନ। ଏ ସେସନରେ ସମସ୍ତଙ୍କ ପ୍ରଦର୍ଶନ ବହୁତ ଭଲ ଥିଲା, ଆଉ ଆମେ ଯଦି ଦେଖିବା ୟଙ୍ଗଷ୍ଟାର ମାନଙ୍କ ଭିତରେ ଏ ବର୍ଷ ଆପଣ ଯୋଉମାନଙ୍କ ନାଁ ବି ନେଲେ, ସୂର୍ଯ୍ୟା ହି ହୁଅନ୍ତୁ କିମ୍ବା ଆପଣଙ୍କ କରନ ହୁଅନ୍ତୁ, ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ତେବେ ଗୋଟେ ନୂଆ ଟିମ୍ ଖେଳୁଛି, ତ ନୂଆ ଟିମ୍ ର ଯୋଉ ନୂଆ ପ୍ଲେୟାର ମାନେ ଖେଳୁଛନ୍ତି, ତ ମାଇଣ୍ଡସେଟ କଣ ରହିବା ଦରକାର ଗୋଟେ ମ୍ୟାଚ୍ ୱିନିଂ ପରଫର୍ମାନ୍ସ ଦେବା ପାଇଁ ହେଲେ? ମ୍ୟାଚ୍ ୱିନିଂ ପରଫର୍ମାନ୍ସ ଦେଖିବା ପାଇଁ ଦେଖ, ଯେତେବେଳେ ଆମେ 6 ଓଭର ଟୁର୍ଣ୍ଣାମେଣ୍ଟ ଖେଳୁଛୁ କେତେବେଳେ 120 ହେଇଯାଉଛି, 125 ହେଇଯାଉଛି, କହୁଥିଲେ 80-90 ରନ୍ ବି ହେଇଯାଉଛି, ତ ଯେତେବେଳେ ତମକୁ ସୁଯୋଗ ମିଳୁଛି ତମେ ମାଇଣ୍ଡ ହିସାବ କର ଓଭର ପିଛା କେତେ ରନ୍ ପଡୁଛି,
ଆଉ କେତେ ରନ୍ ପକେଇଲେ ଆମେ ଲାଷ୍ଟ ଓଭର ଯାଏଁ ବି ଖେଳ ଯାଉ, ଯେ ଆମେ ଯଦି ଆଗୁଆ ଜିତେଇ ବି ଦେବା କିଛି ଆମର ଅବଜେକ୍ସନ୍ ନାହିଁ, ଆଗୁଆ ଜିତିବା ପାଇଁ ଚାହିଁକିନା ଆମେ ୱିକେଟ୍ ପକେଇ ଦଉଛୁ। ମ୍ୟାଚ୍କୁ ଆମେ ଲାଷ୍ଟ ଯାଏଁ ଖେଳିବା, ଫିନିସିଂ କରିବା, ଯେ କି ଯେତେବେଳେ ବୋଲର ଧର ଏଇଟା ଖରାପ ପକଉଛି ବୋଲର, ହଁ ଆକୁ ଟାର୍ଗେଟ୍ କରିଦେବା, ଏ ଓଭର 20 ରନ୍ ହେଇଗଲା, ତା ପର ଓଭର ଯଦି ଭଲ ଆସୁଛି ତାକୁ ଟିକେ ଚେକ୍ କରିବା, 10 ରନ୍ ବି ହଉ କିଛି ଅସୁବିଧା ନାହିଁ, କିନ୍ତୁ ତା ପର ଓଭର ବି ଭଲ ଆସିବ, ନାହିଁ ଯେ ଓଭରଟା ଖରାପ ଆସିଗଲା ତାପରେ ଓଭର ଭଲ ହେଇଗଲା ସେମିତି ପୁଣି ତାପରେ ଖରାପ ଆସିବ, ତାକୁ ବି ରୋଟେଟ୍ କରି ମ୍ୟାଚ୍ ଆମେ ଜିତିବାକୁ ପଡ଼ିବ। ଯାକି ତରତରିଆ ହେଲେ ମ୍ୟାଚ୍ ଖେଳି ହବନି, ଯେ କି ମୁଁ 5ଟା 6ଟା ମାରିଦେବି କିଛି ଲେବୁଲ ନାହିଁ, 5ଟା 6ଟା ମାରିକି ଲାଭ ନାହିଁ, ମ୍ୟାଚ୍ ତ ହାରିଗଲ ନା। ଯେଉଁ ମ୍ୟାଚ୍ରେ ମୁଁ ଖେଳୁଥିଲି ସେ ମ୍ୟାଚ୍ରେ ତମେ ଲାଇଭ୍ ଭିଡ଼ିଓ କରୁଥିଲ, ମାନେ ମୋ କ୍ରିକେଟର ସବୁଠୁ ବେଷ୍ଟ ଇନିଂସ ସେଇଟା ଆମର, ଯେ କି ୱିନ୍ ଟୁର୍ଣ୍ଣାମେଣ୍ଟରେ ସେଟା ଭିଲିଆନ୍ ପଟେ ଖେଳୁଥିଲି ରକ୍ଷାର ଏଗନେଷ୍ଟରେ, ଯେତେବେଳେ ବ୍ୟାଟିଂ କଲି ଲରି ଫାଷ୍ଟ ବଲ୍ ପକେଇଲା, ମତେ ଲାଗିଲା ଯେ ଗୋଟେ 10 ପକେଇଲେ କି ଏତେ ପେସ୍ ଆସିଲା, ହାଲକା ବଲ୍ ଘାସ ଉପରେ, ଘାସ ଉପରେ 22 ସାଇଡ୍ ୱିକେଟ୍ ଉପରେ, ମୁଁ ସେଠି ସେଠି ସଂଘର୍ଷ କଲି, ଖେଳି ମୁଁ 1 କରିଦେଲି। ମୋଠୁ ଭଲ ଭଲ ବ୍ୟାଟ୍ସମ୍ୟାନ୍ ବାପୁ ଥିଲା, ଚୁକା ଥିଲା, ତାପରେ ପକୁଆ ବୋଲି ଥିଲା, ମାନେ ସେମାନେ ସବୁ ବହୁତ ଭଲ ବ୍ୟାଟ୍ସମ୍ୟାନ୍, ସେତେବେଳେ ସେ ସିଜିନ୍ରେ ମାନେ ପିକ୍ରେ ଖେଳୁଥିଲେ, ମୁଁ ଟେନିସ୍ ଟ୍ରାଏ ଖେଳୁନଥିଲି, କର୍ ବୋଲି ଖେଳୁଥିଲି, ସେଠି ସେମାନେ ପିକ୍ରେ ଖେଳୁଥିଲେ, ସେମାନେ ବି ସେଠି କ୍ଲିକ୍ କରିପାରିବେ, ଯେଉଁଟା ମୁଁ କ୍ଲିକ୍ କଲି ସେ ଜାଗାରେ। ମୁଁ ୱେଟ୍ କରିବାକୁ ପଡ଼ିବ, ଏଠି ପେସ୍କୁ ଆମେ ତାଙ୍କ ପେସ୍ ବଲ୍କୁ ଆଡ୍ କରିବାର ଅଛି, ଯେକି ତାଙ୍କ ପେସ୍କୁ ଆମେ ପେସ୍ ଦେଖିଲେ ଟପ୍ ଏଜିଂ ହବା କଥା ନିଶ୍ଚିତ। ସେଥିପାଇଁ ମୁଁ ବହୁତ ସମୟ ଟିମ୍ରେ ପିଚ୍ରେ ରହିଲି, ବଲ୍ ଦେଖିଲି, ପେସ୍ ଦେଖିଲି, ତାପରେ ଖେଳିଲି। 6 ଓଭର ମ୍ୟାଚ୍ ବି ତଥାପି ତମକୁ 8ଟା ବଲ୍ ଦେଖ, କିଛି ଅସୁବିଧା ନାହିଁ, ସେତିକି ଯଦି ଆଇସେଟ୍ ଥିବ କ୍ରିକେଟରେ ଆରାମସେ ତମେ ଖେଳିପାରିବ ଟୁର୍ଣ୍ଣାମେଣ୍ଟ। ଆଉ ମାଇଣ୍ଡ ସବୁ ସ୍ଥିର କରିବାକୁ ପଡ଼ିବ, ତରତରିଆ ହବାର ନାହିଁ, କାହାକୁ ରାଗିବାର ନାହିଁ, କମେଣ୍ଟ ଶୁଣିବାର, କମେଣ୍ଟ ତ ବାହାର ଭାଇ ବହୁତ ସାରା ଲୋକ ମାରିବେ, କିନ୍ତୁ କମେଣ୍ଟକୁ କେବେ ଦେହକୁ ନେବନି, ଖେଳ ସରିଗଲା ବା ସରିଗଲା, ଭୁଲଟା କରିଛ ନେକ୍ସଟ ସେ ଭୁଲ କରିବାକୁ ଚେଷ୍ଟା କରିବନି, ଭୁଲଟା ସୁଧାରିବା ଚେଷ୍ଟା କରନ୍ତି। କିନ୍ତୁ ଏବେ ୟଙ୍ଗଷ୍ଟାର ବ୍ୟାଟ୍ସମ୍ୟାନ ଗୋଟେ ମନେ ଥାଏ, ଆଜି ମତେ ଇଏ ଡଟ୍ କରିଦେଲା ଲରି, ଠିକ ଅଛି ମୁଁ ଖାଲି ଖାଲି 5ଟା ମାରିବି, ସେଇଟା କେବେ ହେଇପାରିବନି। ତମେ ସେ ଲେବୁଲରେ ପ୍ରାକ୍ଟିସ୍ କରୁନ ଯେ ତମେ ତାକୁ 5ଟା ମାରିଦେବ, ତମ ପ୍ରାକ୍ଟିସ୍ ମ୍ୟାଚ୍ ଏଇ 3ଟା 4ଟା ବେଳେ ଖେଳୁଛନ୍ତି, ବାସ୍ ସରିଗଲା, ତାପରେ ସେଇ 6 ଓଭରିଆ ମ୍ୟାଚ୍ କିଏ ଫର୍ମାଟ୍ 2 ଘଣ୍ଟା 1.5 ଘଣ୍ଟା ବ୍ୟାଟିଂ କି କରନ୍ତିନି। ମୁଁ ବହୁତ ସାରା ପିଲାଙ୍କୁ ଡାକିବି ମୋ କତିକି ଆସ କଟକରେ, ଯେତେ ପିଲା ଅଛନ୍ତି ଆର ଆସ, ମୁଁ ବୋଲିଂ କରିକି ତାଙ୍କୁ ପକେଇବି ଥ୍ରୋ ଡାଉନ୍ରେ, ଯେକି ସେମାନେ ଭଲ ବ୍ୟାଟିଂ ମୋଠୁ ଭଲ ଖେଳନ୍ତୁ, ଯେକି ଆମ କଟକ ପିଲା ବାହାରେ ଖେଳିବା ଚେଷ୍ଟା କରନ୍ତୁ, ଯେମିତି ମୁମ୍ବାଇ ଫୁମ୍ବାଇ ଖେଳୁଛନ୍ତି ସେଭଳିଆ ଲେବୁଲରେ, ସେଭଳିଆ ଲେବୁଲ ବ୍ୟାଟ୍ସମ୍ୟାନ୍ ଆମ କଟକରେ କେହି ବି ନାହାନ୍ତି। ଫର୍ମାଟ୍ରେ କିଛି ଲାଭ ନାହିଁ, ଯଦି କାଲକାଟାରେ ଯାଇକି କିଛି ଲାଭ ନାହିଁ ଖେଳିବି ଫର୍ମାଟ୍ରେ, ସେମାନେ ଆସୁଛନ୍ତି ୱାନ୍ ସାଇଡ୍ ମ୍ୟାଚ୍ ଜିତେଇକି ପଳାଉଛନ୍ତି ବାହାର ପିଲା, କାଲକାଟାରେ ଆମ ଲୋକାଲ ପିଲା ଯୋଉ ଅଛନ୍ତି କାଲକାଟାରେ, ହଲଚଲ ହଉ, ଲକି ସିଂ, ବିକି ସିଂ, ଏସବୁ ମାନେ ଲୋକାଲି ଖେଳିକି ପଳାଉଛନ୍ତି, ସେମାନେ କିଛି ଲାଭ ନାହିଁ। ଜଗ ସରକାର ଯେତେବେଳେ ଖେଳୁଥିଲା, ମୁଁ ବ୍ୟାଟରେ ଖେଳୁଥିଲି 2018ରେ, ସେ 6-7 ନମ୍ବର ବ୍ୟାଟିଂ ଦେଉଥିଲେ, ଏବେ ଦେଖ ଲେବୁଲ 1 ବ୍ୟାଟ୍ସମ୍ୟାନ୍ ହେଇଗଲାଣି ସେ, ସେଇ ଲେବୁଲ ଦରକାର। ଆଉ ଏମିତି ନର୍ମାଲି ଟାଇମ୍ ପାସ୍ ପାଇଁ ଆସୁଛନ୍ତି ମ୍ୟାଚ୍ରେ, ସରିଗଲା ପାଟିରେ ପୁଡ଼ିଆ ପୁଡ଼ିବା, ସିଗାରେଟ୍ ଆଣିବା, ଟିଫିନ୍ ଥଣ୍ଡାଟେ ପିଇବା, ଘରକୁ ପଳେଇବା, ଆଉ ସରିଗଲା, ଭୁଲିଗଲେ, ତାଙ୍କର ମୋବାଇଲ ଗେମ୍ ଚାଲିଲା, ସେଇଟା ଭାଇମାନେ ନ କରନ୍ତୁ। ଭଲ ଖେଳିବା ଚେଷ୍ଟା କରୁଛନ୍ତି ଭାଇମାନେ, ଟିକେ ଘଣ୍ଟେ 2 ଘଣ୍ଟା ପ୍ରାକ୍ଟିସ୍ କର, ଯଦି ନ କରିପାରୁଛ ଅଫ୍ ସିଜନ୍ରେ ମୋ କତିକି ବି ଆସ, ମୁଁ ତୁମକୁ ସେତିକି ବଲ୍ ପକେଇବି ଯେକି ତମେ ସେତିକି ଖେଳିପାରିବ, ଯେ ମୋଠୁ ଭଲ ବ୍ୟାଟ୍ସମ୍ୟାନ୍ ମୁଁ କୌଣ ଭଲ ବ୍ୟାଟ୍ସମ୍ୟାନ୍, ମୋଠୁ ବି ଆହୁରି ଭଲ ହୋଇପାରିବ, ତମେ ଯେତେ ଭଲ ଖେଳିବ ତମକୁ ସେତେ ଲୋକମାନେ ଡାକିବେ ଯେ ଭାଇ ଆମ ପରେ ଖେଳିବା ପାଇଁ ଆସ। ଯେମିତି କର୍କ ବୋଲେ ମୁଁ ଗର୍ବ କି କରିପାରିନି, ଯେତିକି ମୁଁ ଭଲ ଖେଳିଛି ସେଥିପାଇଁ ଲୋକ ମୋତେ ବହୁତ ସାରା ଜାଗାରେ ଡାକନ୍ତି ଖେଳିବା ପାଇଁ, ଫୋନ୍ ମାରନ୍ତି ଯେ କି ମୋତେ ସମୟ ହେଉନି ମ୍ୟାଚ୍ ଖେଳିବା ପାଇଁ, ଆମ ପର୍ସନାଲି ମ୍ୟାଚ୍ ଖେଳିବା। ତ ଆପଣ ସେମିତି ବହୁତ ଭଲ ଖେଳୁଥାନ୍ତୁ ଆଉ ୟଙ୍ଗଷ୍ଟର ମାନଙ୍କୁ ଏମିତି ଆହୁରି ପ୍ରୋତ୍ସାହିତ କରୁଥାନ୍ତୁ, ତେବେ ଆମେ ଦେଖିବା ରାଉଣ୍ଡ ଆମ କ୍ରିକେଟରେ ଟପ୍ 5 ଅଲରାଉଣ୍ଡର, ତ କେଉଁ ମାନଙ୍କ ପ୍ରଦର୍ଶନ ଉଭୟ ବ୍ୟାଟିଂ ବୋଲିଂ ଏବଂ ଫିଲ୍ଡିଂ କୁ ନେଇ କାହା ପ୍ରଦର୍ଶନ ଆପଣଙ୍କୁ ପ୍ରଭାବିତ କରିଛି? 1ରୁ 5 ଯାଏ ଅଲରାଉଣ୍ଡର ଟପ୍ 5 ନା, ଟପ୍ 5 ଆମର ମୋ ଟିମ୍ରେ ଅଲରାଉଣ୍ଡର ହିସାବରେ ଅକ୍ଷୟ ସ୍ୱାଇଁ ଅଛି, ବ୍ୟାଟିଂ ଭଲ କରିବି, ତାପରେ ସେପଟେ ଭୁବନେଶ୍ୱରରେ ଅଲରାଉଣ୍ଡର ହିସାବରେ ବିମଳ ବି ଅଲରାଉଣ୍ଡର ଯାଉଛି, ବିମଳ ବି ୱିଣ୍ଡରେ ବିକି ଅଛି, ପଛେ ବିକି ଅଲରାଉଣ୍ଡର ସୁଧୀର ମଳିଆ, ଏପଟେ ଆମର କଥା ହଉ ଆମର ଭୁବନେଶ୍ୱର JMD ରେ ବାପି ଭାଇ ଭଲ ବ୍ୟାଟିଂ କରନ୍ତି, ବାପି ନିଶା। ତେବେ ଟେନିସ କ୍ରିକେଟ ସବୁଠୁ କଷ୍ଟଦାୟକ କାମ ହଉଛି ବୋଲିଂ କରି ବ୍ୟାଟ୍ସମ୍ୟାନ୍ କୁ ଅଟକେଇବା, କାହିଁକି
ଏହାର ଏଠି 6ଟି ଛକା ବହୁତ ଦେଖିବାକୁ ମିଳେ ଆଉ ବହୁତ ପ୍ରହାର ହୁଏ ବୋଲର ମାନଙ୍କ ଉପରେ। ତ ଏମିତି କିଛି ବୋଲର ଯେଉଁମାନଙ୍କୁ ଆପଣଙ୍କୁ ଖେଳିବାକୁ ବହୁତ କଷ୍ଟ ହୁଏ ଆଉ ସେମାନଙ୍କ ପ୍ରଦର୍ଶନ ବହୁତ ଦିନ ଧରି ଭଲ ହେଇ ଆସିଛି ଆଉ ଏ ସେକ୍ସନରେ ବହୁତ ଭଲ ଥିବ, ସେମିତି କିଛି ପ୍ଲେୟାରଙ୍କ ନାଁ କହିବେ? ମତେ ଖେଳିବା ପାଇଁ କଷ୍ଟ କ'ଣ, ବେଶୀ ଲରି ବୋଲିଂଟା ଟିକେ ଅଖାଡ଼ ଲାଗେ ଲରେନ୍ସର, ତାପରେ ଲେଫ୍ଟି ଭିତରେ ଜଗନ୍ନାଥ ଗୋଟା, ଆଜ୍ଞା ଆଉ ଆଉ ଏପଟେ ଆମର ତାପରେ ଆଉ ଆଉ ସେମିତି କିଛି ବୋଲର ନାହାନ୍ତି, ଯାହା 2-3ଟା ବୋଲର ବେଶୀ ମତେ ଅଡ଼ ଲାଗେ ଖେଳିବା ପାଇଁ, ତାଙ୍କୁ ସୁଇଂ ଖେଳିବା ତ ବହୁତ ରେୟାର ଖେଳି ସାରିଲେଣି, ସୁଇଂ ଖେଳିବା ବୋଲିଂ ଟିକେ ଭଲ ଲାଗେ ଚୁଆଁର, ଆଉ ଇଫେକ୍ଟିଭ ବୋଲିଂ ଲାଗେ ଆମର ସୁଲେମାନ, ଆଚ୍ଛା କୋଉଟା ରେକର୍ଡର କେତେବେଳେ ଫାଷ୍ଟର ସେମ୍ ଆକ୍ସନ ସେ ପକେଇ ଦିଏ। ଆଚ୍ଛା ଆଉ ସେମିତି ଆଉ କିଛି ଇଫେକ୍ଟିଭ ବୋଲିଂ ଲାଗନ୍ତିନି ମତେ। ଆଚ୍ଛା ତେବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଖକୁ ଆସିବା କି ଆମ ପ୍ଲେୟାର ଆଉ ବାହାରର ପ୍ଲେୟାର ଯେଉଁମାନେ ଓଡ଼ିଶା ବାହାରେ ଟେନିସ ବଲ୍ କ୍ରିକେଟ ଖେଳୁଛନ୍ତି ଆଉ ଆମ ଓଡ଼ିଶା ଭିତର ପ୍ଲେୟାର, ତା ଭିତରେ କଣ ଡିଫରେନ୍ସ ରହୁଛି ଯୋଉଟାକି ଆମ ପ୍ଲେୟାର ବାହାର ପ୍ଲେୟାରଙ୍କ ସହିତ ଖେଳିଲା ବେଳେ ଟିକେ କଷ୍ଟ ଲାଗୁଛି ଆଉ ବାହାର ପ୍ଲେୟାରଙ୍କ ପ୍ରଦର୍ଶନ ସବୁବେଳେ ଭଲ ରହୁଛି, ଆମ ଆମ ପ୍ଲେୟାର ଓଡ଼ିଶା ବାହାରେ ସେମିତି କିଛି ପରଫର୍ମାନ୍ସ ଦେଖେଇ ପାରୁନାହାନ୍ତି? ପ୍ରଥମ ଭାଇ ରାଜେନ୍ଦ୍ର ଫିଟନେସ, ଓଡ଼ିଶା ପିଲା ବହୁତ ସାରା ଭଲ ବୋଲର ଓଡ଼ିଶାରେ ଆମ ଅଛନ୍ତି, କିନ୍ତୁ ଫିଟନେସ ନାହିଁ ଯେ ସେ ଲେବୁଲରେ ପକେଇବା, ଆଉ ଧର ବ୍ୟାଟ୍ସମ୍ୟାନ ମାନେ 6ଟା ବଲ୍ ତାଙ୍କ ଅଛି ବୋଲର ପକେଇବେ, ବ୍ୟାଟ୍ସମ୍ୟାନ ମାରିବେ, କିନ୍ତୁ ବୋଲର ମାନଙ୍କ ପାଖରେ 6ଟା ବଲ୍ ଭେରିଏସନ୍ ଅଛି ଯେ ମୁଁ ଅଲଗା ଅଲଗା ଜାଗାରେ ପକେଇ ପାରିବି, ଦର କରିପାରିବି, କିନ୍ତୁ ଆମ ପିଲାଙ୍କ ସେଇ ମାଇଣ୍ଡ ନ, ପ୍ରଥମେ ଆପଣ ଛକା ମାରିଦେଲେ ସେ ରାଗିଯିବେ ଯେ ମୁଁ ଆଜି ବୋଲ୍ଡ ୱିକେଟ୍ ଭାଙ୍ଗିଦେବି, ସେଟା ଭୁଲ, ସେ ତା ପର ବଲ୍ ଚେଞ୍ଜ କରିବା ଯାଏ, କାହିଁକିନା ତାଙ୍କ ପାଖରେ ସେଠି ଫିଟନେସ୍ ନାହିଁ, ଦମ୍ ନାହିଁ ନା, 2ଟା ରନ୍ ଅପ୍ ଉପରେ ଦମ୍ ଫାଟିଗଲା। ଏବେ ଜଗନ ଯୋଉ ପେସ୍ରେ ପକଉଛି, ରକ୍ଷା ଜଗନ ଖେଳୁଛି, ସେ ପେସ୍ ବୋଲର କାହିଁ ଓଡ଼ିଶା ପାଇଁ କଟକରେ ସେମିତି ପେସ୍ କେହି, ଯେ କି ଜଗନକୁ ବହୁତ ସାରା ଅଫର୍ ମିଳିଥିଲା ଯେ ଖେଳିବା ପାଇଁ, ଯେ ମୁମ୍ବାଇରେ ସୋମ ସିଂ ଅଙ୍କୁର ସିଂ ତାକୁ ଡାକିଥିଲା, ବହୁତ ଭଲ ବୋଲର, ଯେ ଜଗନକୁ ଯେ ଚଏସ୍ ଚୁଜ୍ କରିଥିଲା ଯେ ଜଗନ ତୁ ଅକ୍କଟ ଶିଖିଯା, ତୁ ଏପଟେ ରହି ଖେଳିବା ଚେଷ୍ଟା କରି, ସେ ଗୋଟିଏ ବୋଲର ଯେ କି ତାକୁ ସୁଯୋଗ ମିଳିଥିଲା, କିନ୍ତୁ ସେ ନ ଖେଳିକି ରକ୍ଷଷ୍ଟାର ମ୍ୟାଚ୍ ଅଛି ସେ ପଳେଇ ଆସିଲା, ସେ ଗୋଟିଏ ବୋଲର ଯାହାକି ତାକୁ ବି ଲୋକ ଚଏସ୍ କରିଥିଲେ ଯେ ବୋଲର ହିସାବରେ ବହୁତ ଭଲ ବୋଲର, ଆଉ ନହେଲେ କଟକରେ ସେମିତି ପରଫର୍ମାନ୍ସ ଦେଲା ବେଳେ ବୋଲର ନାହାନ୍ତି, ଫିଟନେସ୍ ନାହିଁ, ଫିଟନେସ୍ ଥିଲେ ସିନା ଆମ ପାଖରେ ଅଫ୍ ସିଜନ୍ରେ କେହି ଫିଟନେସ୍ କରୁନାହାନ୍ତି, ଅଫ୍ ସିଜନ୍ରେ ଯେଝା ଯିଏ ଟାଇମ୍ ପାସ୍ ମୋବାଇଲରେ ବସିଲେ ଖଟି କଲେ, ଯାହା ଯେମିତି ଘଣ୍ଟେ ବି ତମ ପାଖରେ ସମୟ ଅଛି ଘରେ ବି ଫିଟନେସ୍ କରିପାରିବ, ୱାର୍କଆଉଟ୍ କରିପାରିବ, ଯେ କି ମୁଁ ଫିଟନେସ୍ଟା କଲେ ମ୍ୟାଚ୍ ଖେଳିବି ନେକ୍ସଟ ସିଜନ୍କୁ, ଖାଲି ଆସିକି ବଲ୍ ପକେଇ ଦେବାଟା ସହଜ ନୁହେଁ, ସେମିତି ଖାଲି ଟାଇମ୍ ପାସ୍ ପାଇଁ ଆସୁଛ ବୋଲର ମାନେ, ଯେ କି ମାଡ଼ ଖାଇଲା ପରେ କେବେ ଗପିବନି ଯେ ମତେ ଆଜି ମାରିଦେଲା କାଲି ତାକୁ ଆଉଟ୍ କରିଦେବି, ଖରାପ ପଡ଼ିଗଲା ଉପରେ ପଡ଼ିଗଲା, ସେଟା ତମେ ଚିନ୍ତା କରିବ ଉପରେ କୋଉଟା କରିବ, ଲେନ୍ଥରେ କୋଉଟା କରିବ, ୟର୍କର କୋଉଟା କରିବ, ସେ ତମେ ଚେଷ୍ଟା କରିବ, ମାଡ଼ ଖାଇଲା ପରେ ଯଦି କିଏ କି ଜଣେ କହିଦେବ ଭାଇ ଏଠି ମାଡ଼ ଖାଇଗଲେ ତୁ ଭଲ ପକେଇଥିଲେ ଭଲ ହେଇଥାନ୍ତା, ସେଠି ଯୁକ୍ତି ଆରମ୍ଭ କରିବ, ସିଏ କ'ଣ ଖରାପ ପକେଇଲା, ସିଏ ତ ଖରାପ ପକେଇଲା ମୋ ଆଗରେ, ଇଏ ପକେଇଲା, ତମେ କ'ଣ କରୁଛ ସେଟା ଦେଖ, କାହା କିଏ କ'ଣ କରି ଦେଖିବିନି, ମୁଁ ମୋତେ ବ୍ୟାଟିଂ ଛାଡ଼ିଛନ୍ତି, ମୁଁ ଯଦି ଭଲ ବ୍ୟାଟିଂ ନ କରି ଟିମ୍ ମୋର ହାରିଯିବ, ମୁଁ କହିବି ମୁଁ ତ ଭଲ ବ୍ୟାଟିଂ କଲିନି ଆଗରୁ ପିଲା ଭଲ ବ୍ୟାଟିଂ କଲାନି, ସେସବୁ ନାହିଁ, ଆଗେ ଫିଟନେସ୍ କର ତାପରେ ବୋଲିଂ ପାଇଁ ଆସ, ପଡ଼ିଆରେ 6 ଓଭରିଆ ଖେଳିବା ପାଇଁ ଆମର କଟକର ବହୁତ ସାରା ବୋଲରଙ୍କର ଓଜନ ଅଛି 6 ଓଭର ପାଇଁ, ବଡ଼ ଫର୍ମାଟ୍ ପାଇଁ ନାହିଁ, ଯେ କି ଲକ୍ଷ୍ମୀ ସାଗର ଦେଖନ୍ତୁ 20 ଓଭରିଆ କରିଦିଅନ୍ତି, ବହୁତ କଷ୍ଟ ହୁଏ ପିଲାମାନଙ୍କୁ ଖେଳିବା ପାଇଁ, ମ୍ୟାଚ୍ ଅବଶ୍ୟ ସକାଳୁ କରିଦିଅନ୍ତି, ଯଦି ଗୋଟେ ବେଳୁ ଷ୍ଟାର୍ଟ କରିବେ ବହୁତ ସାରା ବୋଲର ଆମ ଦମ୍ ପାଇବନି, ଆଗେ ଭାଇମାନେ ଫିଟନେସ୍ କର ଆଉ ଆମକୁ ଚେଷ୍ଟା କର, ଆମେ ବି ମୁମ୍ବାଇ ଫୁମ୍ବାଇ ବୋଲର ଯେମିତି ଖେଳୁଛନ୍ତି ପକଉଛନ୍ତି, ଆମ ସେ ଉପର ଲେବୁଲ ଖେଳିବା ଚେଷ୍ଟା କରିବା, ଯେ କି ବାହାର ବୋଲର ଆସିଲେ ଆମର ଏଠି କଟକ ବ୍ୟାଟ୍ସମ୍ୟାନ ବହୁତ ସାରା ନର୍ଭସ, ସରୋଜ ପରମାଲି, ଯାଦବ ହଉ, କ୍ରିଷ୍ଣାମୂର୍ତ୍ତି, ଏମିତି ସାରା ବହୁତ ସାରା ବୋଲର ଆସିଲେ ଆମର ବ୍ୟାଟ୍ସମ୍ୟାନ ଟିକେ ନର୍ଭସ ହେଇଯାନ୍ତି, ଖାଲି କହିଦିଅନ୍ତି ମନରେ ହଁ ପକାଉ ମାରିଦେବି, କହିବା ପାଇଁ 2 ମିନିଟ୍ ଲାଗିଲା, ଯେତେବେଳେ 22 ଆଡ଼ ଭିତରେ ଖେଳିବା ଆଉ 26 ଆଡ଼ ଭିତରେ ଖେଳିବା ଆଉ ୱିକେଟ୍ ଉପରେ, ସେତେବେଳେ ବହୁତ ପ୍ରେସର ଥାଏ ମୁଣ୍ଡରେ, ଗୋଟେ ଗୋଟେ 6 ଓଭର ମ୍ୟାଚ୍ରେ ଡଟ୍ ହେଇଗଲେ 2ଟା ବଲ୍, ସେମାନେ ଧର ମୁମ୍ବାଇ ପିଲା ଆସି ଖେଳୁଛନ୍ତି କି ଭିଲେନ୍ ପଟେ, ଧର 80 ରନ୍ ବି କରୁଛନ୍ତି ସେ ମ୍ୟାଚ୍,
ନା ଆମ ପିଲା 80 ରନ୍ କଲେ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ରେ 80 ରନ୍ କରୁଛୁ କ'ଣ ଭାଇ ଜିତେ ପକେଇବା ବୋଲର କହିବେ, କିନ୍ତୁ ସେମାନେ 80 ରନ୍ କରି ମ୍ୟାଚ୍ ହାରିବେନି। ମୁଁ ଟୁର୍ଣ୍ଣାମେଣ୍ଟ ଯାଇଥିଲି ଖେଳିବା ପାଇଁ ଏମ୍ଏମ୍ସି ପଟୁ, 15 ରନ୍ ଆମେ କରିଥିଲୁ 90 ରନ୍ ଆଚ୍ଛା ମ୍ୟାଚ୍ରେ। ଅଙ୍କୁର ଖରାପ ହେଇଯାଇଥିଲା, ଜାହିଦ କାଲିଆ ବୋଲି ଗୋଟେ ବୋଲର ଥିଲା, ଲାଷ୍ଟ ଓଭର 10 ରନ୍ ଅଛି 6ଟା ବଲ୍। ମୋ ଏଗନେଷ୍ଟ ଖେଳୁଥିଲା, ଏମ୍ଏମ୍ସିର ଗୋଟେ ପିଲା ଏଗନେଷ୍ଟ ଥିଲା, ସେ ତାଙ୍କର ଲାଷ୍ଟ ଓଭର 10 ରନ୍ କରିଦେଲାନି, 1 ରନ୍ ଦେଲା ସେ ମ୍ୟାଚ୍ରେ। ସେ ମ୍ୟାଚ୍ରେ ମୋ ସାଙ୍ଗରେ ବିମଳ ଯାଇଥିଲା, ବିମଳ ସେଥିରେ ଦେଖିଲା ଯେ ବୋଲିଂ କ'ଣ, ବହୁତ ସାରା ବୋଲିଂ ଏପରି ବୋଲର ମାନଙ୍କୁ ବହୁତ ସାରା ଫିଟନେସ୍ କରିବାକୁ ପଡ଼ିବ, ଆଉ ଖାଲି କହିଦେଲେ କ୍ରିକେଟ ହେଇଯିବନି ପକେଇଦେବି, ମୁଁ ଫିଟନେସ୍ କର 2 ଘଣ୍ଟା କି ଘଣ୍ଟେ ନେଖା ଆସିକି ଟାର୍ଗେଟିଂ କର, ମୁଁ ଏଇ ଜାଗାରେ ଟାର୍ଗେଟିଂ କଲେ ପକେଇ ପାରିବି, ନହେଲେ ଆପଣମାନେ ଯେତେ ଚେଷ୍ଟା କଲେ ବି ସିଜିନ୍ ସରିଗଲା, ମାଇଣ୍ଡରୁ ସରିଗଲା, ପୁଣି ସିଜିନ୍ ଆସିବା, ପୁଣି ଖେଳିବା, ପୁଣି ମାଡ଼ ଖାଇବା, ପୁଣି ସେଇଆ। ଓଡ଼ିଶା କେବେ ଆଗକୁ ଓଭର ଲେବଲ୍ ଯିବା ପାଇଁ ବୋଲର ମାନେ ନାହାନ୍ତି। ନିଶ୍ଚୟ ଆମେ ପ୍ରୟାସ ରହିବ କିଛି ପ୍ଲେୟାର ଆମର ବାହାରେ ଖେଳନ୍ତୁ ଆଉ ଏ ଫର୍ମାଟ କୁ ଇଣ୍ଡିଆ ଲେବୁଲରେ ଯାଇ ପହଞ୍ଚାନ୍ତୁ। ମୁଁ ବହୁତ ସାରା ତ ପରବର୍ତ୍ତୀ ପ୍ରଶ୍ନ, ହଁ ବହୁତ ସାରା ବ୍ୟାଟ୍ସମ୍ୟାନ୍ ଅଛନ୍ତି ଆମ କଟକରେ ଯେ ଖେଳିପାରିବି, କିନ୍ତୁ ମୁଁ ଡାକିଲେ ଆସନ୍ତି ପ୍ରାକ୍ଟିସ୍ କରିବା ମୋ କତିକି, ବହୁତ ଆଚ୍ଛା ସାରା ପିଲା ଅଛନ୍ତି ଡରି ଯାଆନ୍ତି। ମୁଁ ଏଥିରେ ଟେନିସ୍ ବଲ୍ ଓଦା କରିକି ଖେଳେ, ହାଲକା ବଲ୍ 160 155, ବହୁତ ସାରା ସେକା ଖାଇଛି, ମୋ ଆଙ୍ଗୁଠି ସବୁ ଫ୍ରାକ୍ଚର୍ ହେଇଯାଇଛି ସିନ୍ଥେଟିକ୍ ବଲ୍ ବାଜିକି। ଯଦି ମୁଁ ସେ ଲେବୁଲରେ ପ୍ରାକ୍ଟିସ୍ କରିଥିବି ତାକି ମୋତେ ଇଜି ଲାଗିବ ଖେଳିବାକୁ ବାହାର ବୋଲରୁ ଜୋରେ ପକେଇଲି, ତ ମୁଁ ସେ ଲେବୁଲ ପ୍ରାକ୍ଟିସ୍ କରିବାକୁ ମୁଁ ବହୁତ ସାରା ପିଲାଙ୍କୁ ଫୋନ୍ ମାରିବି, ଆସ ଆସ କେହି ଆସନ୍ତେନି, ତମେ ପ୍ରାକ୍ଟିସ୍ କର ତମ ପାଇଁ, ଟେନିସ୍ ବଲ୍ ବାଜିଲେ କ'ଣ ଟିକେ ଲାଲି ପଡ଼ିଯିବ ଟିକେ ଦରଜ ହବ, ସେମାନେ କହିବେ ନାଇଁ ନାଇଁ ହାଡ଼ ଭାଙ୍ଗିଯିବ, ଟେନିସ୍ ବଲ୍ କେବେ ହାଡ଼ ଭାଙ୍ଗିଛି ଭାଙ୍ଗିନି, ହାଲକା ଟେନିସ୍ ବଲ୍ ବି ହାଡ଼ ଭାଙ୍ଗିବନି, କିନ୍ତୁ ପିଲାଙ୍କର ବହୁତ ଭୟ କେବେ ଆସିବେନି। ମୁଁ ଚେଷ୍ଟା କରେ ଆସନ୍ତୁ ପ୍ରାକ୍ଟିସ୍ କରନ୍ତୁ, ନେକ୍ସଟ ସିଜନ୍ କି ମୋ ସେମାନେ ଯେତିକ କଟକ ସାନ ଭାଇମାନେ ଅଛନ୍ତି ଭଲ ଖେଳିବା ଚେଷ୍ଟା କରନ୍ତୁ, ଆଉ ଭଲ ଉପର ଲେବୁଲ୍ ବ୍ୟାଟ୍ସମ୍ୟାନ୍ ହବାକୁ ଚେଷ୍ଟା କରନ୍ତୁ, ନାଇଁକି ନାଇଁ 6 ବଲ୍ ବିକି ବଲ୍ ଟେନିସ୍ ବଲ୍ରେ ଲାଭ ନାହିଁ, ତମେ ଓଜନ ବଲ୍ ଖେଳ, ବହୁତ ସାରା ନାଁ ବାହାର କର, ଯେମିତି ବାହାରେ ପିଲାମାନେ ଆସିକି ଆମର ଯେମିତି ଏଠୁ ଆସୁଛି ଭଦ୍ରକରୁ ଯୋଉ ପିଲା ସବୁ ଭଦ୍ରକ ଆସିଯାଉଛନ୍ତି, ସେମାନଙ୍କୁ ଯେମିତି ଖେଳୁଛନ୍ତି ସେମିତି କାକରା ସେମିତି ଖେଳ ଭଲ ହବ। ନିଶ୍ଚୟ ତେବେ ଲାଷ୍ଟ ଇୟର ଆପଣ ବହୁତ ସାରା ଟୁର୍ଣ୍ଣାମେଣ୍ଟ ଖେଳିଛନ୍ତି, ତେବେ ଆପଣଙ୍କ ଫେଭରେଟ୍ ବା ଆପଣଙ୍କ ପସନ୍ଦ ଥିବା 5ଟା ଟୁର୍ଣ୍ଣାମେଣ୍ଟ କୋଉ ଟୁର୍ଣ୍ଣାମେଣ୍ଟ ଆପଣଙ୍କୁ ଭଲ ଲାଗିଥିଲା ଅର୍ଗାନାଇଜର ମାନଙ୍କୁ, ଆଉ ଅର୍ଗାନାଇଜ ବହୁତ ଭଲ ଥିଲା ସିରିଏଲ ୱାଇଜ 1ରୁ 5? ୱିନ୍ ଟୁର୍ଣ୍ଣାମେଣ୍ଟ ବହୁତ ଭଲ ଅର୍ଗାନାଇଜର କରିଥିଲେ, ଯୋଉଟା ଆମର ଏଠି ଥର ଯିବେ ନେଲେ ସେକେଣ୍ଡ ଢେଙ୍କାନାଳ ଅଧିକାରୀ ମେମୋରିଆଲ, ଆଉ ଥାର୍ଡ ହେଇଯାଉଛି ଆମର ପଳାଶୁନରେ ଗୋଟେ ହୁଏ ଟୁର୍ଣ୍ଣାମେଣ୍ଟ ଲାଇଟ୍ରେ ରାତିରେ, ସେଇଟା ଗୋଟେ, ଆଉ ଏଇଟା ଆମର କହିବା କେଶୁରରେ ରହୁଥିଲା ଗୋଟେ ଟୁର୍ଣ୍ଣାମେଣ୍ଟ ସେଇଟା, ଆଉ ଗୋଟେ KOSC ଏବେ ଯୋଉଟା ହେଲା ଆମେ ଖେଳିଲୁ, କାହିଁକିନା ତାଙ୍କର ବହୁତ ଅର୍ଜେଣ୍ଟ ବହୁତ ଭଲ। ସେକେଣ୍ଡରେ ଗୋଟେ ଗାନ୍ଧୀପଲ୍ଲୀରେ ଗୋଟେ ଟୁର୍ଣ୍ଣାମେଣ୍ଟ ହୁଏ, ଫୋର୍ଥରେ ଗାନ୍ଧୀପଲ୍ଲୀ ଗୋଟେ ଟୁର୍ଣ୍ଣାମେଣ୍ଟ ହୁଏ ଯେ କି ଗୋଟେ ମେମୋରିଆଲ ଟାଇପ୍ର ହୁଏ, ସେଇଟା ଏଇ ଲାଷ୍ଟ ସିଜିନ୍ ରକ୍ଷାର ସେଠି ଚମ୍ପିଆନ୍ ହେଇଥିଲା ଫାଇନାଲ, ସରି 4 ଜିଲ୍ଲା ଚମ୍ପିଆନ୍ ହେଲା ଏ ସିଜିନ୍ଟା ଲାଷ୍ଟ, ଏବେ ରିସେଣ୍ଟଲି ହଉ ତାର 4 ଜିଲ୍ଲା ଚମ୍ପିଆନ୍ ହେଲା, ସେ ମ୍ୟାଚ୍ଟା ଆପଣ ଭିଡ଼ିଓ କଲ ଲାଇଭ ହେଇ ବହୁତ ଭଲ ବହୁତ ଭଲ। ନିଶ୍ଚୟ ବହୁତ ବହୁତ ଧନ୍ୟବାଦ, ଆଜି ଆପଣଙ୍କ ବହୁତ ସମୟ ଦେଇଛନ୍ତି ଆଉ ବହୁତ କିଛି ଶିଖିବାକୁ ମିଳିଥିଲା କଟକର ଜଣେ ଦକ୍ଷ ପ୍ଲେୟାର, କେବଳ କଟକ ନୁହେଁ ସାରା ଓଡ଼ିଶାରେ ତାଙ୍କ ବ୍ୟାଟିଂରେ ସମସ୍ତେ ପ୍ରଭାବିତ ହୋଇଛନ୍ତି, ଟେନିସ୍ ବଲ୍ କ୍ରିକେଟ ନୁହେଁ, ତାଙ୍କୁ ଆମେ କ୍ଲବ ବଲ୍ କ୍ରିକେଟ ଦେଖିଛେ, ଆଉ ଏମିତି ଆଗକୁ ଭଲ ଖେଳନ୍ତୁ ଆଉ ଏମିତି ଏମିତି ୟଙ୍ଗ ଟ୍ୟାଲେଣ୍ଟେଡ ମାନଙ୍କୁ ଆହୁରି ମୋଟିଭେଟେଡ କରୁଥାନ୍ତୁ, ଆଉ ଆଜିର ଏ ଲାଇଭ ପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ, ଆମେ ଏଇଠି ଆମ ଆଜିର ଲାଇଭକୁ ରଖିବା, ପୁଣି ଥରେ ଆସନ୍ତାକାଲି ଆପଣମାନଙ୍କ ପାଇଁ ପୁଣି ଜଣେ ନୂଆ ଅତିଥିଙ୍କ ସହିତ, ଆଉ କାଲି ଆମର ଅତିଥି ଭାବେ ଯୋଡି ହେବେ ଟେନିସ୍ ବଲ୍ କ୍ରିକେଟ ଏବଂ କର୍ଫ ବଲ୍ କ୍ରିକେଟରେ ମଧ୍ୟ ବହୁତ ଭଲ ବ୍ୟାଟିଂ କରନ୍ତି ଶେଖର ସ୍ୱାଇଁ, ଗୀତୁଙ୍କୁ ଆମେ ଇନଭାଇଟ୍ କରିଛେ, ଆଉ ପୁଣି ଆପଣମାନେ କାଲି ଆମ ସହିତ ଯୋଡି ହେଇଯିବେ। ଥ୍ୟାଙ୍କ ୟୁ ସୋ ମଚ୍, ହଁ ଥ୍ୟାଙ୍କ ୟୁ।